ନମସ୍କାର। ଶୁଭ ସନ୍ଧ୍ୟା। ଏଠାରେ ଉପସ୍ଥିତ ଥିବା ସମସ୍ତ ଶୁଦ୍ଧି ମଣ୍ଡଳୀଙ୍କୁ ମୁଁ ଆଜିର ସଂସ୍କୃତି ଚର୍ଚ୍ଚାର 37ତମ ସମ୍ପାନର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମୁଁ ସ୍ୱାଗତ ଜଣାଉଛି ଆଜି ସମ୍ପାନର ମୁଖ୍ୟ ଅତିଥି ମହୋଦୟ ତଥା ନିର୍ଦ୍ଦେଶକ ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ମହୋଦୟଙ୍କୁ। ମୁଁ ଆଜି ସମ୍ପାନର ମୁଖ୍ୟ ଆକର୍ଷଣ ତଥା ମୁଖ୍ୟ ବକ୍ତା ଡକ୍ଟର ଅଭିରାମ ବିଶ୍ୱାଳ ମହୋଦୟଙ୍କୁ, ଅତିଥିମାନଙ୍କୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଆଜିର ସଭା କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଅନୁରୋଧ କରୁଛି। ବର୍ତ୍ତମାନ ମୁଁ ମୋର ସହକର୍ମୀମାନଙ୍କୁ ଅନୁରୋଧ କରୁଛି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପୁଷ୍ପଚାରା ଦେବା ପାଇଁ ଏବଂ ଅଭିଲେଖାଗାର ତରଫରୁ ମୁଖ୍ୟ ବକ୍ତା ମୁଖ୍ୟ ଅତିଥି ମହୋଦୟଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବା ନିମନ୍ତେ ଆଜି ସନ୍ଧ୍ୟାର ସଂସ୍କୃତି ଚର୍ଚ୍ଚାକୁ ଗଣମାଧ୍ୟମର ପ୍ରତିନିଧି ସମେତ ମଞ୍ଚାସୀନ ତଥା ମଞ୍ଚ ସମ୍ମୁଖରେ ଉପସ୍ଥିତ ପୂଜ୍ୟସ୍ପଦ ଗୁରୁଜନମାନଙ୍କୁ ତଥା ସମସ୍ତଙ୍କୁ ସର୍ବପ୍ରଥମେ ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ସଂସ୍କୃତି ଚର୍ଚ୍ଚାର ବିଷୟ ଓଡ଼ିଶାରେ ଗାନ୍ଧିଜୀ, ଓଡ଼ିଆରେ ଗାନ୍ଧିଜୀ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜନ୍ମର 150ତମ ବର୍ଷ ପାଳନ ଅବସରରେ ଆଜିର ବିଷୟର ଗୁରୁତ୍ୱ ମଧ୍ୟ ବଢ଼ିଯାଉଛି। ଏଭଳି ଚର୍ଚ୍ଚା ଆୟୋଜନ କରିବାରେ ଏହାଦ୍ୱାରା ଆମେ ଆଉଥରେ ଜାତୀୟ ଜନକଙ୍କୁ ମନେ ପକାଇ ସମ୍ମାନ ଜଣାଇବାର ସୁଯୋଗ ପାଇପାରିଛୁ। ଆମ ଗହଣରେ ଆଜି ସନ୍ଧ୍ୟାର ସଂସ୍କୃତି ଚର୍ଚ୍ଚା ପାଇଁ ବକ୍ତା ଭାବେ ଉପସ୍ଥିତ ଅଛନ୍ତି ଡକ୍ଟର ଅଭିରାମ ବିଶ୍ୱାଳ ମହୋଦୟ। ସାର୍, ତାଙ୍କୁ ଆମେ ଅଳ୍ପ କେଇ ଦିନ ଆଗରୁ ଯୋଗାଯୋଗ କରିଥିଲେ ବି ସେ ରାଜି ହୋଇ ଆମ ଅନୁରୋଧ ରକ୍ଷା କରିଛନ୍ତି, ସେଥିପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଶ୍ରୀଯୁକ୍ତ ବିଶ୍ୱାଳ ବିଜେପି ସ୍ୱୟଂ ସହାୟତ ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନ ବିଭାଗର ବରିଷ୍ଠ ପ୍ରାଧ୍ୟାପକ ଅଛନ୍ତି। ବିଭିନ୍ନ ସମୟରେ ସେ ଓଡ଼ିଶାର ବିଭିନ୍ନ ଭାଗ ଯଥା ରାଉରକେଲା, ଭଦ୍ରକ, ବଲାଙ୍ଗୀର, ଅନୁଗୁଳ, ଭୁବନେଶ୍ୱର ଓ ନବରଙ୍ଗପୁରରେ ଅଧ୍ୟାପନା କରିଛନ୍ତି। ଡକ୍ଟର ବିଶ୍ୱାଳ ଜଣେ ପ୍ରାବନ୍ଧିକ, ସ୍ତମ୍ଭକାର, ସମୀକ୍ଷକ, ଆଲୋଚକ, ଅନୁବାଦକ, ବିଦ୍ୱାନ ଓ ସୁବକ୍ତା ଭାବେ ପରିଚିତ। ଡକ୍ଟର ବିଶ୍ୱାଳ ଜଣେ ସେ ଉଭୟ ଓଡ଼ିଆ ଓ ଇଂରାଜୀରେ ଲେଖନ୍ତି ଓ କହନ୍ତି। ଉଭୟ ଲେଖିବା ଓ କହିବା କ୍ଷେତ୍ରରେ ଓଡ଼ିଶାର ଯେଉଁ କେତେଜଣ ବେଶ ଜଣାଶୁଣା ସେମାନଙ୍କ ମଧ୍ୟରେ ଡକ୍ଟର ବିଶ୍ୱାଳ ଅନ୍ୟତମ। ତାଙ୍କର ଅନେକ ଲେଖା ସମ୍ବାଦ, ସମାଜ, ପ୍ରଜାତନ୍ତ୍ର, ଧରିତ୍ରୀ, ପ୍ରମେୟ, ନୀତିଦିନ, କୋଣାର୍କ, ବିକଳ୍ପ ବିଚାର, ଭିଜନ ଓ ପଲିଟିକାଲ ସାଇନ୍ସ ଜର୍ନାଲ ଆଦିରେ ପ୍ରକାଶିତ ହୋଇଛି। ଡକ୍ଟର ବିଶ୍ୱାଳ ଆଗରୁ ଓଡ଼ିଶା ପଲିଟିକାଲ ସାଇନ୍ସ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଓ ଆସୋସିଏସନ ଜର୍ନାଲର ଏଡିଟର ମଧ୍ୟ ଥିଲେ। ତାଙ୍କର ସମ୍ପାଦିତ ଦୁଇ ଗୋଟି ପୁସ୍ତକ ହେଲା ରିଥିଙ୍କିଂ ଇଣ୍ଡିଆନ କଲଚର, ଯାହାକି ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ରଙ୍କ ସହିତ ମିଶି ସମ୍ପାଦନ କରିଥିଲେ, ଆଉ ଦ୍ୱିତୀୟଟି ଦି ପାଇକ ରିବେଲିଅନ, ଯାହା ଏହି ଅଭିଲେଖାଗାର ଦ୍ୱାରା ପ୍ରକାଶିତ। ଶ୍ରୀଯୁକ୍ତ ବିଶ୍ୱାଳଙ୍କ ଲେଖା ଓ ବକ୍ତୃତାର ବିଶେଷତ୍ୱ ହେଲା ନୂଆ ନୂଆ ତଥ୍ୟ ଉଦ୍ଭାବନ, ଗଭୀର ବିଶ୍ଲେଷଣ, ପ୍ରଭାବଶାଳୀ ଭାଷା ଓ ଚିତ୍ତାକର୍ଷକ ଶୈଳୀ। ଗାନ୍ଧିଜୀ, ମାର୍କ୍ସ, ଗୋପବନ୍ଧୁ, ଆମ୍ବେଦକର, ଭୀମ ଭୋଇ, ମଧୁସୂଦନ, ମାନବିକ ଅଧିକାର,
ସାମାଜିକ ଆନ୍ଦୋଳନ, ଓଡ଼ିଆ ଭାଷା ଓ ସାହିତ୍ୟ ଏବଂ ଓଡ଼ିଶାର ରାଜନୈତିକ ଇତିହାସ ପ୍ରଭୃତି ପ୍ରସଙ୍ଗରେ ଡକ୍ଟର ବିଶ୍ୱାଳଙ୍କ ଯଥେଷ୍ଟ ଆଗ୍ରହ ରହିଅଛି। ଏବେ ଶ୍ରୀଯୁକ୍ତ ବିଶ୍ୱାଳ ରାଜ୍ୟସ୍ତରୀୟ ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ କମିଟିର ଅନ୍ୟତମ ସଦସ୍ୟ ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ ରେଭେନ୍ସା ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ ଓ JNUରୁ ମଧ୍ୟ ଉଚ୍ଚଶିକ୍ଷା ଲାଭ କରିଛନ୍ତି। ଆଜି ସଭାର ସଭାପତିତ୍ୱ କରୁଛନ୍ତି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ମହୋଦୟ। ପ୍ରଶାସକ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ମହୋଦୟ ମଧ୍ୟ ଜଣେ ବିଶିଷ୍ଟ ଗଦ୍ୟଶିଳ୍ପୀ ଓ ସୁବକ୍ତା। ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଗତ କାର୍ଯ୍ୟ ବ୍ୟସ୍ତତା ହେତୁ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ମହୋଦୟ ଏବଂ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ମହୋଦୟ ଏଠାରେ ଉପସ୍ଥିତ ହେଇପାରିନାହାନ୍ତି, ହେଇପାରେ ଡେରିରେ ଆସିପାରନ୍ତି। ଯାହା ହେଉ, ସାର୍ଙ୍କ ପ୍ରଚଣ୍ଡ ଗାନ୍ଧୀ ଅନୁରାଗ ଓ ସଂସ୍କୃତି ଚର୍ଚ୍ଚା ପ୍ରୀତିର ସୂଚନା ଦିଏ। ସଂସ୍କୃତି ଚର୍ଚ୍ଚା ସମ୍ଭବ ହେବା ପରେ ଶ୍ରୀଯୁକ୍ତ ପାଣିଗ୍ରାହୀ ସାର୍ ତଥା ସମ୍ମାନସ୍ପଦ ବିଜୟ ସାର୍ଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ସାଙ୍ଗକୁ ଆମର ସଂଘମିତ୍ରା ମ୍ୟାଡ଼ାମ ମଧ୍ୟ ଆମ ସହିତ ସବୁବେଳେ ତାଳରେ ତାଳ ଦେଇକି ଅର୍ ଆମମାନଙ୍କୁ ଉତ୍ସାହିତ ପ୍ରକଟ କରିଥିବ। ମୁଁ ମଧ୍ୟ ତାଙ୍କୁ ପାଖରେ ଚିରଋଣୀ, ଆମ ବିଭାଗ ତରଫରୁ ଚିରଋଣୀ। ପୁଣି ଶେଷକୁ ପୁଣି ଥରେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଇ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ବିଶ୍ୱାଳଙ୍କ ଠାରୁ। ବର୍ତ୍ତମାନ ମୁଁ ନିର୍ଦ୍ଦେଶକ ମହୋଦୟଙ୍କୁ ସଭା କାର୍ଯ୍ୟ ପରିଚାଳନା ନିମନ୍ତେ ଅନୁରୋଧ କରୁଛି। ସଂସ୍କୃତି ଚର୍ଚ୍ଚାର ଏହି ଗୁରୁତ୍ୱପୂର୍ଣ୍ଣ ସମ୍ମାନକୁ ମୁଁ ଉପସ୍ଥିତ ବୁଦ୍ଧିଜୀବୀଗଣ, ଲେଖକ ଲେଖିକା ବୃନ୍ଦ ସମସ୍ତଙ୍କୁ ସାଦର ସ୍ୱାଗତ କରୁଛି। ଆଜି ସୁଖର କଥା, ଆମ ଗହଣରେ ଡକ୍ଟର ଅଭିରାମ ବିଶ୍ୱାଳ ଉପସ୍ଥିତ ଅଛନ୍ତି, ଯିଏ ଓଡ଼ିଶାରେ ଗାନ୍ଧିଜୀ ଏବଂ ଓଡ଼ିଆରେ ଗାନ୍ଧିଜୀ ଏହି ବିଷୟ ଉପରେ ଆଲୋଚନା କରିବେ। ସମ୍ୟକ ସୂଚନା ଦେଇଛନ୍ତି ଡକ୍ଟର ବିଶ୍ୱାଳଙ୍କ ସମ୍ପର୍କରେ ଶ୍ରୀଯୁକ୍ତ ଅଲ୍ଲି ମହୋଦୟ, ଯିଏ ଅଧୀକ୍ଷକ ଅଛନ୍ତି ଅଭିଲେଖାଗାରର। ମୋର ପ୍ରିୟ ବନ୍ଧୁ ହେଲେ ଡକ୍ଟର ବିଶ୍ୱାଳ। ଆମେ ସାଙ୍ଗରେ ପାଠ ପଢ଼ୁଥିଲୁ, ସାଙ୍ଗରେ ବି ଚାକିରି କରୁଥିଲୁ। ଆମେ ଗୋଟେ ବର୍ଷ ଆଗ ପଛ ରାଜନୀତି ବିଜ୍ଞାନରେ ମୁଁ ପାଠ ପଢ଼ୁଥିଲି, ସିଏ ବି ପାଠ ପଢ଼ୁଥିଲେ, ସିଏ ମୋର ତଳ ବ୍ୟାଚ୍ରେ ପାଠ ପଢ଼ୁଥିଲେ। ମୋର ଅନୁଜ ପ୍ରତିମ, କିନ୍ତୁ ଜ୍ଞାନଗାରିମାରେ ସିଏ ମୋର ଅଗ୍ରଜ ପ୍ରତିମ, କାରଣ ତାଙ୍କର ପ୍ରଚଣ୍ଡ ପ୍ରଜ୍ଞା ଏବଂ ପ୍ରତିଭା ରହିଛି। ସେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇକି ଉତ୍ତୀର୍ଣ୍ଣ ହୋଇଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ଆମ ତଳ ବ୍ୟାଚ୍ରେ। ସେହିଦିନରୁ ତାଙ୍କ ସହିତ ମୋର ପରିଚୟ ଏବଂ ଶ୍ରଦ୍ଧା ଦିଆନିଆ। ସେ ବହୁ ଲେଖା ଲେଖନ୍ତି ଏବଂ ବୌଦ୍ଧିକ ରଚନାରେ ତାଙ୍କର ଲେଖାଗୁଡ଼ିକ ରୁଧିମନ୍ତ। ଆପଣମାନେ ଯେଉଁମାନେ ଖବରକାଗଜ ପଢ଼ୁଥିବେ ବା ଅନ୍ୟାନ୍ୟ ପତ୍ରପତ୍ରିକା ପଢ଼ୁଥିବେ, ସେଥିରେ ସେ ଯେଉଁ ପ୍ରବନ୍ଧ ଲେଖନ୍ତି ବା ସ୍ତମ୍ଭ ଲେଖନ୍ତି, ସେଗୁଡ଼ିକ ବାରି ହୋଇପଡ଼େ। କାରଣ ତଥ୍ୟ ବା ତତ୍ତ୍ୱ ଉଭୟ ଦୃଷ୍ଟିରୁ ତାଙ୍କର ରଚନାଗୁଡ଼ିକ ଯେ ନିଆରା, ଏଥିରେ ସନ୍ଦେହର ଅବକାଶ ନାହିଁ। ଯେଉଁମାନେ ତାକୁ ସବୁ ପଢ଼ିଛନ୍ତି ସେମାନେ ନିଶ୍ଚିତ ଭାବରେ ତାହା ଉପଲବ୍ଧି କରିଥିବେ। ଆପଣମାନେ ଜାଣିଛନ୍ତି ମହାତ୍ମା ଗାନ୍ଧୀଙ୍କର ଯେଉଁ 150ତମ ଜୟନ୍ତୀ ପାଳନ ହେଉଛି, ଏ ବର୍ଷ ବ୍ୟାପୀ ପାଳନ ହେବ। ସେଥିର ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ହେଉଛି ନୋଡାଲ ଡିପାର୍ଟମେଣ୍ଟ, ମାନେ ମୂଳ ବିଭାଗ, ସହଯୋଗୀ ବିଭାଗ, ଇଏ ସବୁ ଦାୟିତ୍ୱ ସରକାର ଆମକୁ ଅର୍ପଣ କରିଛନ୍ତି। ଆମେ ମହାତ୍ମା ଗାନ୍ଧୀଙ୍କର ଦର୍ଶନ ବିଷୟରେ, ବିଚାର ବିଷୟରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆମେ ସବୁ ଆୟୋଜନ କରୁଛୁ। ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନା, ତାଙ୍କର ତୈଳଚିତ୍ର ସବୁ ବିଭିନ୍ନ ସ୍ଥାନରେ ଆମେ ସ୍ଥାପନା କରିସାରିଛୁ, ଏସବୁ କରାଯାଉଛି। ଆଜି ସୁଖର କଥା ଯେ ଆଜି ସଂସ୍କୃତି ଚର୍ଚ୍ଚାରେ ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ବି ଆଲୋଚନା କରିବା। ଯେତେବେଳେ ଯେଉଁ ଅବସର ମିଳୁଛି ଆମେ ମହାତ୍ମା ଗାନ୍ଧୀଙ୍କ ଚର୍ଚ୍ଚାକୁ ଗୁରୁତ୍ୱ ଦେଇକି କରୁ। ଆଗାମୀ ଅଳ୍ପ ଦିନ ଭିତରେ ଆମର ରାଜ୍ୟସ୍ତରୀୟ ପୁସ୍ତକ ମେଳା December 6-15 ମଧ୍ୟରେ ଅନୁଷ୍ଠିତ ହେବ। ସେଠି 10 ଦିନ ବ୍ୟାପୀ ବିଭିନ୍ନ ସାଂସ୍କୃତିକ ଏବଂ ସାରସ୍ୱତ କାର୍ଯ୍ୟକ୍ରମ ସନ୍ଧ୍ୟାରେ ରହିବ। ତନ୍ମଧ୍ୟରେ ଗୋଟିଏ ଦିନ ମଧ୍ୟ ଗାନ୍ଧୀ ଚର୍ଚ୍ଚା ଆମେ ରଖୁଛୁ। ତେଣୁ ସେ ବିଷୟରେ ସବୁ ଆଲୋଚନା ହେବ, ସିଏ କହିବେ। ମୁଁ ତେଣୁ ଆଉ ଅନ୍ତରାୟ ସୃଷ୍ଟି କରିବିନି କି ପ୍ରତିବନ୍ଧକ ସୃଷ୍ଟି କରିବିନି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଡକ୍ଟର ବିଶ୍ୱାଳ, ସିଏ ତାଙ୍କର ବକ୍ତବ୍ୟ ରଖିବେ। ଡକ୍ଟର ବିଶ୍ୱାଳ, ଏ ସଂସ୍କୃତି ଚର୍ଚ୍ଚା ସଭାର ସଭାପତି ମହାଶୟ, ଯିଏକି ଆମ ରାଜ୍ୟ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ,
ଓ ଅତିରିକ୍ତ ଶାସନ ସଚିବ ଏବଂ ଜଣେ ଅତି ବିଶିଷ୍ଟ ଲେଖକ ଏବଂ ସୁବକ୍ତା ଶ୍ରୀଯୁକ୍ତ ବିଜୟ କୁମାର ନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ବିଭାଗର ଯୁଗ୍ମ ନିର୍ଦ୍ଦେଶିକା ଶ୍ରୀମତୀ ସଂଘମିତ୍ରା ଶତପଥୀ ମହୋଦୟା, ଏ ସଭା ଆୟୋଜନର ଦାୟିତ୍ୱରେ ଥିବା ରାଜ୍ୟ ଅଭିଲେଖାଗାରର ଅଧୀକ୍ଷକ ଡକ୍ଟର ଅଲି ମହାଶୟ, ଅଭିଲେଖାଗାରର କାର୍ଯ୍ୟକର୍ତ୍ତା ଏବଂ କର୍ମଚାରୀ ବୃନ୍ଦ, ଗଣମାଧ୍ୟମର ପ୍ରତିନିଧିଗଣ ଏବଂ ସଜ୍ଜନ ମଣ୍ଡଳୀ, ଆପଣ ସମସ୍ତଙ୍କୁ ମୁଁ ପ୍ରଥମେ ନମସ୍କାର ଜଣାଉଛି ଏବଂ ଏଥରକର ସଂସ୍କୃତି ଚର୍ଚ୍ଚାରେ ବକ୍ତା ଭାବେ ଯୋଗ ଦେଇ କିଛି କହିବାର ସୁଯୋଗ ପାଇଥିବାରୁ ସମ୍ପୃକ୍ତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ମୋ ଆଗରେ ଯେଉଁମାନଙ୍କୁ ଦେଖୁଛି, ମୁଁ ଭାବୁଛି ଆଜି ମଧ୍ୟ ମୁଁ ଆଗଥରକ ଭଳି ମୁଖ୍ୟ ଶ୍ରୋତା ହୋଇଥିଲେ କିଛି ଅସୁବିଧା ନଥାନ୍ତା। ଆଜିର ଆଲୋଚ୍ୟ ହେଉଛି ଓଡ଼ିଶାରେ ଗାନ୍ଧିଜୀ, ଓଡ଼ିଆରେ ଗାନ୍ଧିଜୀ। ଚଳିତ ବର୍ଷକୁ ସାମିଲ କରି ଗଲା ବର୍ଷ ଠାରୁ ଆସନ୍ତା ବର୍ଷ ଯାଏ ଏ ଦୁଇ ବର୍ଷ ଧରି କୃତଜ୍ଞ ରାଜ୍ୟ ଓ ରାଷ୍ଟ୍ର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜନ୍ମର 150 ବର୍ଷ ପାଳନ କରୁଛି। ଆଉ ବର୍ଷେ ଦୁଇ ବର୍ଷ ପରେ ବା ଭିତରେ ଗାନ୍ଧିଜୀ ଓଡ଼ିଶାକୁ ପ୍ରଥମ ଥର ଆସିବାର ପ୍ରାୟ 100 ବର୍ଷ ପୂରିଯିବ। ତେଣୁ ମୋଟାମୋଟି ଦେଖିଲେ ଗାନ୍ଧୀ ଜନ୍ମର 150 ବର୍ଷ ସହ ଓଡ଼ିଶାକୁ ଗାନ୍ଧୀଙ୍କ ଆଗମନର 100 ବର୍ଷ ମେଳ ଖାଇଯାଉଛି। ଏହାକୁ ଆପଣ ଏକ ଚମତ୍କାର ଐତିହାସିକ ସଂଯୋଗ ବି କହିପାରନ୍ତି। ମୋଟ 8 ଥର ଗାନ୍ଧୀ ଓଡ଼ିଶା ଆସିଥିଲେ, ଆଉ ସେ 8 ଥର ଆସିବା ବାଟେ ଓଡ଼ିଶା ମାଟିରେ ପ୍ରାୟ 69 ଦିନର କାଟିଥିଲେ। ପ୍ରଥମ ଥର ସେ ଆସିଥିଲେ 1921 ମସିହାରେ ଏବଂ ତାପରେ ଆସିଥିଲେ 1925, 1927, 1928, 1934 2 ଥର, 1938 ଓ 1946 ମସିହାରେ। 1915 ମସିହାରେ ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଲା ପରେ ନିଜ ରାଜନୀତିକ ଗୁରୁ ଗୋପାଳକୃଷ୍ଣ ଗୋଖଲେଙ୍କ ପରାମର୍ଶ ମୁତାବକ ଆଖି, କାନ ଓ ମନ ଖୋଲା ରଖି ପ୍ରଥମେ ଭାରତର ଓ ଭାରତୀୟଙ୍କ ବାସ୍ତବତାର ଅନୁଧ୍ୟାନ ତଥା ପର୍ଯ୍ୟବେକ୍ଷଣ କରିଥିଲେ। ଗୋଖଲେଙ୍କ ସେହି ପରାମର୍ଶ ପାଳନର ସୁଫଳ ଉଭୟ ଓଡ଼ିଶାକୁ ଓ ଗାନ୍ଧିଜୀଙ୍କୁ ମିଳିଥିଲା। 25 ବର୍ଷ 1921ରୁ 1946 ଭିତରେ ଖେଳେ ହୋଇଥିବା ଏହି ପ୍ରାୟ 69 ଦିନର ଓ 8 ଥରର ଗାନ୍ଧିଜୀଙ୍କ ଓଡ଼ିଶା ଆଗମନ କହିଦିଏ ଅତି କମରେ ଗୋଟିଏ କଥା। 8 ଥର ଯାକ ଗାନ୍ଧୀ ପରିବ୍ରାଜକର ଅନୁସନ୍ଧିଷ୍ଠା, ପର୍ଯ୍ୟଟକର ଉତ୍ସାହ ଓ ତୀର୍ଥଯାତ୍ରୀର ବିଶ୍ୱାସ ସହ ଉତ୍କଳ ଓଡ଼ିଶା ଆସିଥିଲେ। ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେବା ପୂର୍ବରୁ ଆସିଥିଲେ 6 ଥର ଓ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେବା ପରେ ଆସିଥିଲେ 2 ଥର। ଆରମ୍ଭରୁ ଗାନ୍ଧୀ ଓଡ଼ିଶା ସମ୍ପର୍କରେ ଓ ଓଡ଼ିଆଙ୍କ ସମ୍ପର୍କରେ ସେମିତି ଅବଗତ ନଥିଲେ। କୁହାଯାଏ ତାଙ୍କ ସାବରମତୀ ଆଶ୍ରମରେ ତାଙ୍କୁ ଭେଟିଥିବା ପ୍ରଥମ ଓଡ଼ିଆ ବ୍ୟକ୍ତି ଜଣକ ହେଲେ ଦଶପଲ୍ଲା ଅଞ୍ଚଳର ମୁକ୍ତି ସଂଗ୍ରାମୀ ଗୋବିନ୍ଦ ଚନ୍ଦ୍ର ମିଶ୍ର, ଯିଏକି ଦଶପଲ୍ଲା ଶାସକଙ୍କ ନିର୍ମମ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ କଟକ, କଲିକତା ଓ ଶାନ୍ତିନିକେତନ ହୋଇ 1918ର ଏମିତିଆ 1 ନଭେମ୍ବର ମାସରେ ଗାନ୍ଧିଜୀଙ୍କ ଆଶ୍ରମରେ ଯୋଗ ଦେଇଥିଲେ। ସେ କଥା ଗୋବିନ୍ଦ ମିଶ୍ର ମଧ୍ୟ ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି। 1919-20 ବେଳକୁ ପୁରୀ ଜିଲ୍ଲାର ଗୋଟିଏ ବଡ଼ ଅଂଶରେ ଦୁର୍ଭିକ୍ଷ ଦେଖାଗଲା। ସେ ବାବଦରେ ଗୋପବନ୍ଧୁ ଗାନ୍ଧୀଙ୍କ ପାଖକୁ ଏକ ଚିଠି ଲେଖିଥିଲେ, ଯାହାକି ଗାନ୍ଧିଜୀଙ୍କୁ ବେଶ୍ ବ୍ୟଥିତ ଓ ବିଚଳିତ କରିଥିଲା। ଠକ୍କର ବାପାଙ୍କଠାରୁ ମଧ୍ୟ ଗାନ୍ଧୀ ପୁରୀ ଦୁର୍ଭିକ୍ଷ ବାବଦରେ ଅବଗତ ହୋଇଥିଲେ। ପୁରୀର, ଓଡ଼ିଶାର ସେ ଦୁଃଖ ବାବଦରେ ଗାନ୍ଧୀ ନବଜୀବନରେ ଓଡ଼ିଶାରେ ଦୁର୍ଭିକ୍ଷ ଶିରୋନାମାରେ ଗୁଜରାତି ଭାଷାରେ ଲେଖିଥିଲେ। ପୁରୀର ଯେଉଁ ଗାଁରେ ସେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା ଏବଂ ଯେଉଁ ଖବର ପ୍ରଥମେ ଗାନ୍ଧୀଙ୍କୁ ମିଳିଥିଲା, ସେ ଗାଁର ନାଁ ଥିଲା ଡଭାର ଏବଂ ସେ ଦୁର୍ଭିକ୍ଷକୁ କୁହାଯାଉଥିଲା ଡଭାର ଦୁର୍ଭିକ୍ଷ। ଏହିସବୁ ପୃଷ୍ଠଭୂମିରେ ଗୋପବନ୍ଧୁଙ୍କ ଆମନ୍ତ୍ରଣ କ୍ରମେ ଓ ଆଉ ଅନ୍ୟ ଏକ ପ୍ରମୁଖ ଉଦ୍ଦେଶ୍ୟ ନେଇ ଗାନ୍ଧୀ ଆସି ଓଡ଼ିଶାରେ ପହଞ୍ଚିଥିଲେ ପ୍ରଥମ ଓଡ଼ିଶା ଗସ୍ତରେ। ସେଦିନ ଥିଲା ମାର୍ଚ୍ଚ 23 ତାରିଖ ବୁଧବାର 1921 ମସିହା, ଓଡ଼ିଶାରେ ଦୋଳ ପୂର୍ଣ୍ଣିମା।
ଗାନ୍ଧୀ ଆସି ବଡ଼ି ସକାଳୁ ପୁରୀ ଏକ୍ସପ୍ରେସ୍ ରେଳଗାଡ଼ିରେ କଟକ ଷ୍ଟେସନରେ ପହଞ୍ଚିଥିଲେ। ସେ ବାବଦରେ ସାମ୍ବାଦିକ, ସ୍ୱାଧୀନତା ସଂଗ୍ରାମୀ, ରାଜନେତା ଓ ସମାଜର ପୂର୍ବତନ ସମ୍ପାଦକ ରାଧାନାଥ ରଥ ଏହିଭଳି ଲେଖିଥିଲେ, କେବଳ ଗାନ୍ଧୀଙ୍କୁ ଦର୍ଶନ କରିବେ ବୋଲି 22 ତାରିଖ ସନ୍ଧ୍ୟାରୁ ଲୋକେ କଟକ ରେଳ ଷ୍ଟେସନରେ ଆସି ରୁଣ୍ଡ ହେଲେ। ବଡ଼ି ସକାଳୁ ଷ୍ଟେସନରେ ରେଳ ପହଞ୍ଚିଲା ବେଳେ ବିରାଟ ଜନତା, ସ୍ତ୍ରୀ ପୁରୁଷ, ବାଳକ ବାଳିକା, ଏପରିକି ଜନ୍ମକଲା ପିଲା କୋଳରେ ଧରି ବୟସ୍କା ସ୍ତ୍ରୀ ଲୋକ ସମେତ ହଜାର ହଜାର ସଂଖ୍ୟାରେ ଗାନ୍ଧୀଙ୍କୁ ଦର୍ଶନ କରିବେ ବୋଲି ଉଦ୍ଗ୍ରୀବ୍ର ହୋଇ ଷ୍ଟେସନ ପ୍ଲାଟଫର୍ମ ଆଡ଼କୁ ଦୌଡ଼ିଲେ। ମହାତ୍ମା ଗାନ୍ଧୀ କି ଜୟ, ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଓ ହିନ୍ଦୁ ମୁସଲମାନ କି ଜୟ ଇତ୍ୟାଦି ଘନ ଘନ ଜୟ ଧ୍ୱନିରେ ଆକାଶ ପାତାଳ କମ୍ପିଗଲା। ତୃତୀୟ ଶ୍ରେଣୀ ରେଳ ଡବା ଦୁଆର ଫିଟେଇବା ମାତ୍ରେ ମହାତ୍ମା ଗାନ୍ଧୀ ତାଙ୍କ ପଛକୁ ସହଧର୍ମିଣୀ କସ୍ତୁରବା କବାଟ ପାଖରେ ଛିଡ଼ା ହୋଇଥିଲେ। ପ୍ରଥମେ ସେମାନଙ୍କର ଭେଟ ହେଲା ପଣ୍ଡିତ ଗୋପବନ୍ଧୁଙ୍କର। ମୋଟର ଗାଡ଼ିରେ ତାଙ୍କୁ ସ୍ୱରାଜ ଆଶ୍ରମ ଅଣାଯାଇଥିଲା। ସେହି ବର୍ଷ ଅର୍ଥାତ 1921 ମସିହାରେ ରେଭେନ୍ସାର ନୂଆ ପରିସର ଏବେକାର ପରିସରକୁ ଉଠି ଆସିଥିଲା। ଗାନ୍ଧୀ ପଚାରିଥିଲେ, ଏ ଘରଟି ତ ଭଲ ଶିକ୍ଷାନୁଷ୍ଠାନର ଘର ଭଳିଆ ଲାଗୁଛି। ପ୍ରାୟ 30,000 ଲୋକ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ 72 କୀର୍ତ୍ତନ ମଣ୍ଡଳ, 300 ସ୍ୱେଚ୍ଛାସେବୀ ଶୃଙ୍ଖଳା ରକ୍ଷାର ଦାୟିତ୍ୱ ନେଇଥିଲେ। କଟକରେ ସେ କାଠଯୋଡ଼ି ନଈପଠାରେ ସଭା କରିଥିଲେ, ଯେଉଁଠି ତା'ର 300 ବର୍ଷ ପୂର୍ବରୁ ଚୈତନ୍ୟ ବି ସଭା କରିଥିଲେ। ଗୁଜୁରାଟୀ ଓ ମାରୱାଡ଼ିଙ୍କୁ ଭେଟି କହିଥିଲେ, ଓଡ଼ିଶାର ବିକାଶ ପାଇଁ ଆପଣମାନେ କିଛି କିଛି କାମ କରନ୍ତୁ, କାରଣ ଆପଣମାନେ ଓଡ଼ିଶାରୁ ବି ଲାଭ ପାଇଛନ୍ତି। କଦମ ରସୁଲରେ ମୁସଲମାନଙ୍କୁ ଭେଟିଲେ, ମହିଳା ଓକିଲ ଓ ବିଦ୍ୟାର୍ଥୀଙ୍କ ସଭାରେ ସାମିଲ ହେଲେ। ତିନିକୋଣିଆ ସାଙ୍ଗକୁ ବିନୋଦ ବିହାରୀ ମନ୍ଦିରରେ ସଭା କରିଥିଲେ। କାଠଯୋଡ଼ି ଗଣେଶ ଘାଟ ତଳକୁ ସଭାରେ ତାଙ୍କର ଭାଷ୍ୟକାର ଥିଲେ ପଣ୍ଡିତ ଗୋପବନ୍ଧୁ। ମହିଳାମାନଙ୍କ ସଭା ବାବଦରେ ରମାଦେବୀ ଆତ୍ମଜୀବନୀ ଜୀବନ ପଥରେ ଯାହା ଲେଖିଛନ୍ତି ତାର କେତୋଟି ବାକ୍ୟ ଏହିଭଳି, ବିନୋଦ ବିହାରୀ ଦେବୀ ମଣ୍ଡପ ସଫା ହୋଇ ସେଥିରେ ସତରଞ୍ଜି ପରା ହୋଇଥାଏ, ସଭାରେ ଗୋଟିଏ ଗୀତ ବୋଲା ହେଲେ ବେଶ ଭଲ ହୁଅନ୍ତା ବୋଲି ମୋର ମନେ ହେଲା। ଏମିତି ଭାବୁ ଭାବୁ ଅଧ୍ୟାପକ ମୋହିନୀ ମୋହନ ସେନାପତିଙ୍କ ସ୍ତ୍ରୀ ଆସି ପହଞ୍ଚିଲେ। ସେ ତ ମୋର ଭାରି ସାଙ୍ଗ, ତାଙ୍କୁ ଗୀତ ବୋଲା ହେବା କଥା କହିବାରୁ ସେ ସାଙ୍ଗେ ସାଙ୍ଗେ ରାଜି ହୋଇଗଲେ। ସେ ସଭାକୁ ଗାନ୍ଧୀଜୀ, କସ୍ତୁରବା ଓ ଦେବଦାସ ଆସିଥିଲେ, ଆଉ କିଏ କିଏ ମଧ୍ୟ ଆସିଥିଲେ, ଏକଥା ରମାଦେବୀ ଜୀବନ ପଥରେ ଲେଖିଛନ୍ତି। କଟକର ଏକ ସଭାରେ ମହାତ୍ମା ଗାନ୍ଧୀ ମାତୃଭାଷାର ମହତ୍ତ୍ୱ ବାବଦରେ ଯାହା କହିଥିଲେ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ କହିଥିଲେ, ତିଳକ ରାମମୋହନ ଯଦି ଇଂରାଜୀ ଶିକ୍ଷା ସଂସ୍ପର୍ଶରେ ଆସିନଥାନ୍ତେ ସେମାନେ ଆହୁରି ବଡ଼ ହୋଇପାରିଥାନ୍ତେ। ଚୈତନ୍ୟ, ଶଙ୍କର, କବୀର ଓ ନାନକ ଥିଲେ ଜଣେ ଜଣେ ଅତି ମହାନ ଓ ମହାପୁରୁଷ। ସେମାନଙ୍କ ତୁଳନାରେ ତିଳକ ରାମମୋହନ ଖର୍ବକାୟ ସଦୃଶ। ଗାନ୍ଧୀ କିନ୍ତୁ ଆହୁରି କଡ଼ା ଭାଷା ପ୍ରୟୋଗ କରିଥିଲେ, ଯାହାର କାମଚଳା ଓଡ଼ିଆ ବୋଧେ ବାମନ ହୋଇପାରିବ। ସେ ପ୍ରଥମ ଗସ୍ତର ପ୍ରମୁଖ ଉଦ୍ଦେଶ୍ୟ ଥିଲା ଗୋପବନ୍ଧୁଙ୍କୁ ଭେଟିବା, ପୁରୀର ଦୁର୍ଭିକ୍ଷ ବାବଦରେ ଅବଗତ ହେବା ଓ ଓଡ଼ିଶାକୁ ଆହୁରି ଅଧିକ ସ୍ୱାଧୀନତା ଆନ୍ଦୋଳନ ମନସ୍କ କରାଇବା। ଗସ୍ତ ସମୟରେ ସେ ଭଦ୍ରକ, ସତ୍ୟବାଦୀ, ପୁରୀ ଓ ବ୍ରହ୍ମପୁର ମଧ୍ୟ ଯାଇଥିଲେ। 25 ମାର୍ଚ୍ଚରେ ପହଞ୍ଚିଥିଲେ ଗାନ୍ଧୀ ଭଦ୍ରକରେ। ସନ୍ଧ୍ୟାରେ ଏକ ସାଧାରଣ ସଭାରେ ଯାହା ସିଏ କହିଥିଲେ ତାର ଉଲ୍ଲେଖ କରିଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ମହତାବ କହିଛନ୍ତି ଯେ ଗାନ୍ଧୀ ସେ ସଭାରେ ଉଲ୍ଲେଖ କରିଥିଲେ, ଇ ସଲତ ନତ୍ ମେ ଶୈତାନୀୟତା ଆଗଇ, ମାନେ ଏ ଶାସନରେ ଶୈତାନ ପଣିଆ ଆସିଗଲାଣି। 26 ତାରିଖରେ ସେ ସତ୍ୟବାଦୀରେ ପହଞ୍ଚିଲେ ଓ ସେଠି ବଉଳ ବଗିଚା ଭିତରେ ଏକ ସାଧାରଣ ସଭା ଗାନ୍ଧୀ କଲେ। ବନବିଦ୍ୟାଳୟ ତାଙ୍କୁ ବିମୁଗ୍ଧ କରିଥିଲା। ଓଡ଼ିଶାରୁ ଫେରି ୟଙ୍ଗ ଇଣ୍ଡିଆର 13 ସଂଖ୍ୟାରେ ସେ ଲେଖିଥିଲେ, ଘିଅ ବିନା ଖାଲି ଡାଲି ଓ ଭାତ ଉପରେ ନିର୍ଭର କରୁଥିବା ଗୋପବନ୍ଧୁଙ୍କ ଭଳି କର୍ମୀ ସମାଜସେବୀ ବିରଳ, ମୋତେ ଯଦି 100 ଗୋପବନ୍ଧୁ ମିଳିଯାଆନ୍ତେ ତାହେଲେ ଗୋଟିଏ ବର୍ଷ ଭିତରେ ମୁଁ ସ୍ୱରାଜ ଆଣିଦିଅନ୍ତି। ସେ ଆହୁରି ଲେଖିଥିଲେ, ଗୋପବନ୍ଧୁଙ୍କ ମୁକ୍ତାକାଶ ବିଦ୍ୟାଳୟ ଯାହା ମୋତେ ବେଶ ଆହ୍ଲାଦ ଆଣିଦେଲା ତାହା ଖାଲି ମୁଁ କାହିଁକି, ସମସ୍ତେ ଦେଖିବାର କଥା। ସେଇ 26 ତାରିଖ ସନ୍ଧ୍ୟାରେ 5:20 ବେଳକୁ ଗାନ୍ଧୀ ପୁରୀରେ ଯାଇ ପହଞ୍ଚିଲେ। ସିଂହଦ୍ୱାରରୁ ଶରଧାବାଲି ଯାଏ ଭିଡ଼ ରଥଯାତ୍ରା ଭିଡ଼ର ଭ୍ରମ ସୃଷ୍ଟି କରୁଥିଲା। ତାଙ୍କ ସାଙ୍ଗରେ ଥିଲେ ଉତ୍କଳମଣି। ଗାନ୍ଧୀଙ୍କ ଗାଡ଼ି ପୁରୀ ରାଜାଙ୍କ ନଅ ରାଗରେ ଅଟକା ଯାଇଥିଲା ରାଜାଙ୍କ ସ୍ୱତନ୍ତ୍ର ଅନୁରୋଧ କ୍ରମେ।
ରାଜା ଚାହିଁଥିଲେ ମହାତ୍ମା ଗାନ୍ଧୀଙ୍କ ଦର୍ଶନ ଲାଭ କରିବାକୁ, ନିଜେ ଆସି ଦେଖା କରିବାକୁ, କିନ୍ତୁ ଭିଡ଼ ଏତେ ଥିଲା ଯେ ଭିଡ଼ ଟପି ସେ ଆସି ପହଞ୍ଚି ପାରିଲେ ନାହିଁ। ତାଙ୍କ ତରଫରୁ ଗାନ୍ଧୀଙ୍କ ସମ୍ମାନାର୍ଥେ ଫୁଲମାଳ ପଠାଇ ଦିଆଗଲା। ଶୋଭାଯାତ୍ରା ଯାଇ ସମୁଦ୍ରକୂଳର ଗୋପାଳ କୋଠି ବା ସାଗର ସୌଧ ପାଖରେ ଅଟକିଲା, ଯେଉଁଠି ଗାନ୍ଧୀ ରହିଲେ। ପରଦିନ ସକାଳୁ ସେ ପୁରୀର କେତେକ ଦୁର୍ଭିକ୍ଷ ପ୍ରପୀଡ଼ିତ ଗାଁ ସ୍ୱଚକ୍ଷୁରେ ଦେଖିଲେ। ଉପରବେଳା ଏକ ମହିଳା ସଭା ଓ ସନ୍ଧ୍ୟାରେ ଶରଧାବାଲିରେ ସାଧାରଣ ସଭା ହୋଇଥିଲା। ତା ପରଦିନ ଥିଲା ମୌନ ଦିନ। 29ରେ ସିଏ ଗଲେ ବରହମପୁର। ସେଠି ସିଏ ଏକ ବିରାଟ ସାଧାରଣ ସଭାରେ ଭାଷା ସୂତ୍ରରେ ପ୍ରଦେଶ ଗଠନ ନୀତିକୁ ସମର୍ଥନ କରିଥିଲେ। ସେତେବେଳେ ଗଞ୍ଜାମ ଅଞ୍ଚଳରେ ଓଡ଼ିଆ ଭାଷା ସପକ୍ଷରେ ଓ ସ୍ୱତନ୍ତ୍ର ଓଡ଼ିଶା ଗଠନ ବାବଦରେ ଆନ୍ଦୋଳନ ଚାଲିଥାଏ। ତେଣୁ କହିହେବ ଆରମ୍ଭରୁ ଗାନ୍ଧୀ ମଧ୍ୟ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ରାଜ୍ୟ ଗଠନର ମୂଳଦୁଆ ଭାବେ ସମର୍ଥନ କରୁଥିଲେ। ଉତ୍କଳମଣିଙ୍କ ଆମନ୍ତ୍ରଣ ଯୋଗୁଁ ପ୍ରଥମ ଥର ଓଡ଼ିଶା ଆସିଥିବା ଗାନ୍ଧୀ ଉତ୍କଳ ଗୌରବଙ୍କ ନିମନ୍ତ୍ରଣ ରକ୍ଷା ନ କରନ୍ତି କିପରି? ମଧୁବାବୁଙ୍କ ନିମନ୍ତ୍ରଣ କ୍ରମେ ଦ୍ୱିତୀୟ ଥର ଓଡ଼ିଶା ଆସିଥିଲେ ଗାନ୍ଧୀ 1925 ଅଗଷ୍ଟ 19 ତାରିଖରେ। ସେ ଥରକର ଗସ୍ତ ସମୟରେ ସେ ମଧୁବାବୁଙ୍କ ସହ ରହିଥିଲେ। ଉତ୍କଳ ଟ୍ୟାନେରୀ ଓ କୁଷ୍ଠାଶ୍ରମ ଯାଇଥିଲେ। ସନ୍ଧ୍ୟାରେ ଟାଉନ୍ ହଲ୍ ସଭାରେ ଯୋଗ ଦେଇଥିଲେ। ବଙ୍ଗୀ ଓ କ୍ଷୀରସ୍ତାନୀମାନଙ୍କୁ ଭେଟିଥିଲେ। 20 ତାରିଖରେ ବିଶପ୍ଙ୍କ ଚାପେଲରେ ଭେଟିଥିବା ଲୋକଙ୍କ ସହ ତାଙ୍କ କଥାବାର୍ତ୍ତାର ଓଡ଼ିଆ ଅନୁବାଦ କରିଥିଲେ ମଧୁବାବୁ। ସେଠି ଗାନ୍ଧୀ ଉଦ୍ବୋଧନ ଦେଇ କହିଥିଲେ, ଓଡ଼ିଶା ଦେଶର ଦରିଦ୍ରତମ ପ୍ରଦେଶ, ଆଉ ଓଡ଼ିଶାର ଦାରିଦ୍ର୍ୟ ହଟିବ ଯଦି ସଭି ଚରଖା ଚଳେଇବେ। ସନ୍ଧ୍ୟାରେ ଗାନ୍ଧୀ ସ୍ୱରାଜ ଆଶ୍ରମରେ ଆୟୋଜିତ ହୋଇଥିବା ଏକ ପ୍ରଦର୍ଶନୀକୁ ଯାଇଥିଲେ। ସେ ପ୍ରଦର୍ଶନୀର ସାଂଗଠନିକ ଦାୟିତ୍ୱ ନେଇଥିଲେ କେବଳ ମହିଳାମାନେ। ମଧୁବାବୁଙ୍କ ପ୍ରତି ଗାନ୍ଧୀଙ୍କର ପ୍ରଚଣ୍ଡ ସମ୍ମାନ ଥିଲା। ମଧୁବାବୁଙ୍କୁ ସିଏ ଟଲଷ୍ଟୟଙ୍କ ସହ ତୁଳନା କରିଥିଲେ। ତାଙ୍କୁ ମଧୁବାବୁଙ୍କ ସ୍ୱାଭିମାନ ଓ ଶ୍ରମର ମର୍ଯ୍ୟାଦା ଦର୍ଶନ ବେଶ ଆକୃଷ୍ଟ କରୁଥିଲା। ଏବଂ ଥରେ ସିଏ ଲେଖିଥିଲେ, ମଧୁବାବୁ ଟଲଷ୍ଟୟଙ୍କ ଭଳି ହାତ ପାଦ ଓ ମସ୍ତିଷ୍କର ସମନ୍ୱୟ କଥା କହୁଛନ୍ତି। ଏବଂ ମଧୁବାବୁ ଆହୁରି କହୁଛନ୍ତି ଯେ ବଳଦମାନଙ୍କର ଯଦି ବୈଜ୍ଞାନିକ ସୁରକ୍ଷାର ଦାୟିତ୍ୱ ଗ୍ରହଣ କରା ନଯାଏ ଏବଂ ମଣିଷମାନେ ସବୁବେଳେ ବଳଦମାନଙ୍କ ଗହଣରେ ରହନ୍ତି, ତାହେଲେ ସମ୍ଭାବନା ଅଛି ମଣିଷମାନେ ମଧ୍ୟ ବଳଦମାନଙ୍କ ଭଳି ହୋଇପାରନ୍ତି। 1927 ଡିସେମ୍ବର ମାସରେ ଗାନ୍ଧୀଜୀ ତୃତୀୟ ଥର ପାଇଁ ଓଡ଼ିଶା ଆସିଥିଲେ। ସେ ଗସ୍ତ ଖଦି ଗସ୍ତ ନାଁରେ ଅତି ପ୍ରସିଦ୍ଧ। ଗସ୍ତଟି ଥିଲା ପ୍ରାୟ 2 ସପ୍ତାହରୁ ଅଧିକ, 5 ଡିସେମ୍ବରରୁ 21 ତାରିଖ ଯାଏ। କାର୍ଯ୍ୟସୂଚୀ ଥିଲା ଓଡ଼ିଶାରେ ଖଦିର ପ୍ରଚାର ଓ ପ୍ରସାର। ଯେଉଁ ସବୁ ସ୍ଥାନକୁ ଗାନ୍ଧୀ ଯାଇଥିଲେ ସେସବୁ ଭିତରେ ଅନ୍ତର୍ଭୁକ୍ତ ବ୍ରହ୍ମପୁର, ଛତ୍ରପୁର, ରସୁଲକୁଣ୍ଡା, ବେଲଗୁଣ୍ଠା, ଆସ୍କା, ଗୋବରା, ପୁରୁଷୋତ୍ତମପୁର, ବୈରାଣୀ, ପୋଲସରା, ଖଲିକୋଟ, କୋଦଳା, ରମ୍ଭା, ବାଣପୁର, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ସାକ୍ଷୀଗୋପାଳ, ପୁରୀ, ବାଲେଶ୍ୱର, କଣ୍ଟାପାଣି, ଭଦ୍ରକ, ଚାରିବାଟିଆ, ବାଲିଆପାଳ ଓ କଟକ ପ୍ରଭୃତି। ଖଦି ଆନ୍ଦୋଳନ ପାଇଁ ଉଦ୍ଦିଷ୍ଟ ଏହି ଗସ୍ତର ପ୍ରଥମ କାର୍ଯ୍ୟକ୍ରମ ଥିଲା ବ୍ରହ୍ମପୁରଠାରେ ବାପୁଜୀଙ୍କ ମହିଳାଙ୍କୁ ଉଦ୍ବୋଧନ ଓ ସମାଜ ସଂସ୍କାର ପ୍ରକ୍ରିୟାରେ ସାମିଲ ହେବାକୁ ସେମାନଙ୍କୁ ଆହ୍ୱାନ। ତାପରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରି ସିଏ ପ୍ରାର୍ଥନାର ମହତ୍ତ୍ୱ ବୁଝାଇଥିଲେ। ବ୍ରହ୍ମପୁରଠାରେ ସିଏ ରହିଥିଲେ ଭାରତରତ୍ନ ଓ ପୂର୍ବତନ ରାଷ୍ଟ୍ରପତି ଭିଭି ଗିରିଙ୍କ ବାପା ଯୋଗାୟା ପାନ୍ତୁଲୁଙ୍କ ଘରେ। ଏହି ଗସ୍ତ ସମୟରେ ଗୋଟିଏ ଘଟଣାରୁ ଗାନ୍ଧୀଙ୍କ ସୌନ୍ଦର୍ଯ୍ୟବୋଧ ଓ ନନ୍ଦନ ଜ୍ଞାନର ଯଥେଷ୍ଟ ଆଭାସ ମିଳିଥିଲା। ଯଦିଓ ଅନେକ ସମୟରେ ଅନେକ କହନ୍ତି ଗାନ୍ଧୀ ଜଣେ ବେରସିକ, ଶୁଷ୍କ, ମାନ୍ଦା ମଣିଷ। ରମ୍ଭା ପ୍ରାସାଦରେ ଥିଲାବେଳେ ସିଏ ନୌବିହାର ବଳରେ ଚିଲିକାର ସୌନ୍ଦର୍ଯ୍ୟ ଉପଭୋଗ କରିଥିଲେ। ଅନ୍ୟ ଘଟଣାଟି 1934 ସମୟର। ପ୍ରଖ୍ୟାତ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ତାଙ୍କ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗାନ୍ଧୀ ମଣିଷରେ ଠାଏ ଲେଖିଛନ୍ତି, ଗାନ୍ଧୀ ଶିଷ୍ୟ କାଲେଲକର କୁହନ୍ତି, ଓଡ଼ିଶାର ଇଟାମାଟି ଓ ଚାରବାଟିଆରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦେଖି ବାପୁ ଯେପରି ବିଭୋର ହୁଅନ୍ତି, ସେ କଥା ସେ ଆଦୌ ଭୁଲିପାରିବେ ନାହିଁ। ଗାନ୍ଧୀଜୀଙ୍କ ପାଇଁ ଖଦି ଥିଲା ଅହିଂସା ମିଶା ରାଜନୈତିକ, ସାଂସ୍କୃତିକ ଓ ଅର୍ଥନୈତିକ ଆୟୁଧ, ଯାହା ବଳରେ ଭାରତୀୟ ଗଣଚୈତନ୍ୟ ତଥା ଚେତନା ଉପରେ ସୁସ୍ଥ ଜାତୀୟତାବାଦୀ ପ୍ରଭୁତ୍ୱ ବିସ୍ତାର କରିହେବ। ଖଦି ଉଭୟ ବସ୍ତ୍ର ଓ ବିଚାର, ସୂତା ଓ ସୂତ୍ର, ନୀତି ନୈତିକତା ଯୁକ୍ତ ବିକଳ୍ପ ଓ ସ୍ୱଦେଶୀ ଅର୍ଥନୀତି, ସ୍ୱାଧୀନତା ଆନ୍ଦୋଳନର ରାଜନୀତିକ ୟୁନିଫର୍ମ,
ମୁକ୍ତିକାମୀ ପ୍ରତିରୋଧର ପୋଷାକ ଯାହା ପଛରେ ଥାଏ ଅରଟର ସଙ୍ଗୀତ ଏବଂ ଓଡ଼ିଶା କ୍ଷେତ୍ରରେ ଅରଟର ମଧୁର ସଙ୍ଗୀତ ନିରକ୍ଷରଙ୍କ ଶିକ୍ଷିତ ସଂସ୍କୃତିର ଦୃଶ୍ୟମୟ ପରିଭାଷା ଖଦି ଭଳି ପୋଷାକ ଯୋଗାଯୋଗର ମାଧ୍ୟମ ମଧ୍ୟ ଶରୀରକୁ ସ୍ୱତନ୍ତ୍ର ଭାବେ ଘୋଡ଼େଇ ସ୍ୱାୟତ୍ତ ରଖେ ପୋଷାକ ବିଖ୍ୟାତ ସମାଲୋଚକ ଓ ତତ୍ତ୍ୱବିତ୍ ପ୍ରଫେସର ଦୀପେଶ ଚକ୍ରବର୍ତ୍ତୀ ଥରେ କହିଥିଲେ ଖଦି ବିକଳ୍ପ ଆଧୁନିକତାର ଅଭିଳାଷ ସାବ୍ୟସ୍ତ କରୁଥିବା ଦେଶୀ ରାଜନୈତିକ ପୋଷାକ ଉପନିବେଶବାଦ ଓ ସାମ୍ରାଜ୍ୟବାଦ ବିରୋଧୀ ଅବବୋଧ ଖଦି ପୁଣି ମୁକ୍ତିର ତନ୍ତୁ ଦେଶର ଦ୍ୱିତୀୟ ଫୁସ୍ଫୁସ୍ ରାହୁଲ ରାମଗୁଣ୍ଡମ ନିଜର ଗାନ୍ଧୀସ୍ ଖଦି ପୁସ୍ତକରେ ଗାନ୍ଧୀଙ୍କ ଓଡ଼ିଶାରେ ଖଦିଗସ୍ତ ବାବଦରେ ଲେଖିଥିଲେ ଏଇଭଳି ଓଡ଼ିଶାରେ ଖଦିଗସ୍ତ ସମୟରେ ଗାନ୍ଧୀ ଖଦି ଉତ୍ପାଦକଙ୍କୁ ନିଜ ନିଜର ଉତ୍ପନ୍ନର ବିକ୍ରିବଟାର ଝିଞ୍ଜଟରୁ ମୁକ୍ତ କରିବାକୁ ଚାହୁଁଥିଲେ ସେଥିପାଇଁ ସେ କହିଥିଲେ ଉତ୍ପାଦନ ସେମାନଙ୍କର ଏକମାତ୍ର ଲକ୍ଷ୍ୟ ହେବା ଦରକାର ବିକ୍ରିବଟା ନୁହେଁ ଆମେରିକୀୟ ରିଚାର୍ଡ ଗ୍ରେଗ୍ ଖଦି ଉପରେ ଏକ ଉପାଦେୟ ପୁସ୍ତକ ଇକୋନୋମିକ୍ସ ଅଫ୍ ଖଦି ଲେଖିଥିଲେ ସେଇ 1927 ମସିହାରେ ସେହି ପୁସ୍ତକ ବାବଦରେ ଗାନ୍ଧୀ 1928 ମସିହାରେ ମନ୍ତବ୍ୟ ଦେଇ ଲେଖିଥିଲେ ଏଇଭଳି କୌଣସି ଦେଶର ଭୌତିକ ସମୃଦ୍ଧି ବୃଦ୍ଧି କରାଇବାରେ କ୍ଷମତା ଓ ଯନ୍ତ୍ରପାତି ଠୁଳ କରିବା ଅପେକ୍ଷା ଅଧିକ ଭୂମିକା ଥାଏ ସେ କ୍ଷମତା ଓ ଯନ୍ତ୍ରପାତିର ସଦୁପଯୋଗର ଏଭଳି ଅନୁଭବ ନିଶ୍ଚୟ ଗାନ୍ଧୀଜୀଙ୍କ ଓଡ଼ିଶା ଖଦିଗସ୍ତରୁ ଗାନ୍ଧୀ ପାଇଥିବେ ସେଇ 1927ରେ ଦୈନିକ ଖବରକାଗଜ ଗାନ୍ଧୀ ସମାଚାର ବାହାରୁଥିଲା ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ସେ ଖବରକାଗଜ ବାହାର କରୁଥିଲେ ଏବଂ ଏ ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ସେହି ଲୋକ ଯିଏ ଦି ଓଡ଼ିଆ ମୁମେଣ୍ଟର ସହ ଲେଖକ ଗାନ୍ଧୀ ଖଦିଗସ୍ତ ସମୟରେ ବାପୁଜୀଙ୍କ କେତେକ ବକ୍ତବ୍ୟ ଅନୁଭୂତି ଏବଂ ଖଦି ସମ୍ପର୍କିତ ଓଡ଼ିଆ ଲୋକବଚନ ଓ ସାରସ୍ୱତ ବଖାଣ ଏଠି ଉଲ୍ଲେଖଯୋଗ୍ୟ ଗାନ୍ଧୀ କହିଲେ ଘରେ ଘରେ ଅରଟ ଚଳାଅ ଓଡ଼ିଶା ଭାରତର ଖଦି ଭଣ୍ଡାର ହେଉ ଖଦି ଓ ଖଦି ଭିତରେ ଲଢ଼େଇ ନ ହେଉ କୋଟିଏ ଲୋକ ଯଦି ଏକା ସାଙ୍ଗରେ ଏକା ସମୟରେ ସୂତା କାଟିବେ ତେବେ ଭାରତ ଶୀଘ୍ର ସ୍ୱାଧୀନ ହୋଇଯିବ ସୂତା କ୍ଷୀୟ କରେ ସ୍ୱରାଜ୍ୟ ଝୁଲୁଛି ବୋଲଗଡ଼ରେ ଏକ ସାଧାରଣ ସଭାରେ ସେ ସ୍ପଷ୍ଟ କହିଥିଲେ ଭୟ ହେଉଛି ବସନ୍ତ ହଇଜା କଳାଜ୍ୱର ଭଳି ରୋଗଠାରୁ ଅଧିକ ଭୟଙ୍କର ଓ ମାରାତ୍ମକ ରୋଗ ଦେହ ବିଗାଡ଼େ ହେଲେ ଭୟ ଆତ୍ମାକୁ ନଷ୍ଟଭ୍ରଷ୍ଟ କରିଦିଏ ସେହି ବୋଲଗଡ଼ରେ ସିଏ ସିଏଫ୍ ଆଣ୍ଡ୍ରିଉଜ୍ଙ୍କ ସହ ବସି ଥରେ ଆଲୋଚନା କରୁଥାନ୍ତି ଜଣେ ଲୋକ ଆସି ହଠାତ୍ ପହଞ୍ଚିଲେ ସେ ଲୋକଙ୍କର ମୁଣ୍ଡରୁ କାଠ ବିଡ଼ାଟିଏ ଓହ୍ଲାଇ ସେ ଲୋକଟି ତାଙ୍କ ମୁଣ୍ଡରୁ କାଠ ବିଡ଼ାଟିଏ ଓହ୍ଲାଇ ସାଷ୍ଟାଙ୍ଗ ଲମ୍ବ ହୋଇ ତଳେ ଶୋଇଗଲେ ଦାନ୍ତରେ ଥାଏ କୁଟା ବା ତୀରଣ ପିଠି କୁଜା ହୋଇଯାଇଥାଏ ପିନ୍ଧିଥାନ୍ତି କୋଚଟ ମଇଳା ଲୁଗା ଛୁଆଁ ଅଛୁଆର ଶିକାର ସିଏ ମଦ ପିଆ ଓ ପଚାସଢ଼ା ମାଂସ ଖିଆ ଅଭ୍ୟାସ ହୋଇଯାଇଥାଏ ଦାନ ଆକାରରେ ସେ ଦୁଇଟି କୁ ଅଭ୍ୟାସ ଛାଡ଼ିବାକୁ ଗାନ୍ଧୀ କୁହନ୍ତେ ସେ ଲୋକଟି କହିଲେ ମୋତେ ନିଆଁ ପାଣି ବାସନ୍ଦ ହେବ ଆଜ୍ଞା ଜାତିରେ ପୁରେଇ ଦେବେନି ଆଜ୍ଞା ଗାନ୍ଧୀ କହିଲେ ଜାଗା ଛାଡ଼ିବାକୁ ପଡ଼ୁ ପଛେ କୁ ଅଭ୍ୟାସ ଛାଡ଼ିବାକୁ ହେବ ଆଉ କାହା ଆଗରେ ତୀରଣ ଦେଇ ଲମ୍ବ ହୋଇ ନ ପଡ଼ିବାକୁ ରାଣ ବି ଖୁଆଇଲେ ଗାନ୍ଧୀ କେତେ ନା କେତେ ବଚନ ବଖାଣ ଓ ସାହିତ୍ୟିକ ବର୍ଣ୍ଣନା ଜଣେଇଥିଲା ଖଦିର ମହାତ୍ମ୍ୟ ବାଞ୍ଛାନିଧି ବୀରକିଶୋର ଓ ଲକ୍ଷ୍ମୀକାନ୍ତ ସେ ପ୍ରୟାସରେ ଅଗ୍ରଦୂତ ଥିଲେ ଲୋକେ ସେ ସମୟରେ ପଢ଼ିବାକୁ ପାଇଲେ ଖଦି ପିନ୍ଧିବି ମୁଁ ଯେତେ ମୋଟା ହେଉ ଯେ ଯାହା କହିବ କହୁଥାଉ ପୁଣି ପଢ଼ିବାକୁ ମିଳିଲା ଖଦି ହେଉଛି ଧନ ଧ୍ୟାନ ଜ୍ଞାନ ବିଜ୍ଞାନ ବାଦ କୌଶଳ ଜାତି ମମତା ଓ ପ୍ରାଣ ଦେବତା ଆହୁରି ପଢ଼ିବାକୁ ମିଳିଲା ଏବେ ଅରଟ କାଟ ଅରଟ ଏକା ମୁଖତି ବାଟ ଚରଖା ରିଲିଫ୍ ବ୍ୟବସ୍ଥା ଗାନ୍ଧୀଙ୍କ ନାଁ ସହ ଯୋଡ଼ା ଏହି ପର୍ଯ୍ୟାୟରେ ବେଶ୍ ସକ୍ରିୟ ଥିଲେ ନିରଞ୍ଜନ ପଟ୍ଟନାୟକ ଯାହାଙ୍କ ବିଷୟରେ ଆଗରୁ ସୂଚନା ଦିଆଯାଇଛି ଏବଂ ନିରଞ୍ଜନ ପଟ୍ଟନାୟକ ଉଭୟ ଗାନ୍ଧୀ ଓ ମଧୁବାବୁଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ସେତେବେଳେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଥିଲେ ଗଞ୍ଜାମ ଚରଖା ସଂଘର ସଭାପତି ଦିନିକିଆ ସମ୍ବଲପୁର ଗସ୍ତରେ ଓ ଚତୁର୍ଥ ଥର ଗାନ୍ଧୀ ଓଡ଼ିଶା ଆସିଥିଲେ 22 ଡିସେମ୍ବର 1928 କଲିକତା ଗଲାବେଳେ ଝାରସୁଗୁଡ଼ାରେ ଓହ୍ଲାଇ ସେ ସମ୍ବଲପୁର ଯାଇଥିଲେ କାରଣ ସମ୍ବଲପୁର ଅଞ୍ଚଳର ଲୋକ ମନ ଦୁଃଖ କରି ତାଙ୍କୁ ଲେଖିଥିଲେ ଯେ ସମ୍ବଲପୁର କ'ଣ ଓଡ଼ିଶାରେ ନୁହେଁ ସେଠି ମହାନଦୀ ପଠାରେ ଏକ ସାଧାରଣ ସଭା କରିଥିଲେ ଗାନ୍ଧୀ
ପରେ ମହିଳାମାନଙ୍କ ଏକ ସଭାରେ ଯୋଗ ଦେଇଥିଲେ। ପ୍ରଥମ ସଭାରେ ସମ୍ବଲପୁର ଅଞ୍ଚଳର ଅନେକ କୃତ୍ରିମ ଓ ପ୍ରାକୃତିକ ଦୁର୍ଦ୍ଦଶା ଗାନ୍ଧୀଙ୍କ ଗୋଚରକୁ ଅଣାଯାଇଥିଲା। ତା ଭିତରେ ଥିଲା ମାଙ୍କଡ଼ଙ୍କ ଉପଦ୍ରବ ଯୋଗୁଁ ବ୍ୟାପକ ଫଳ ଓ ଫସଲ ନଷ୍ଟ। ସମ୍ବଲପୁର ମ୍ୟୁନିସିପାଲ ବୋର୍ଡ ଦ୍ୱାରା ଆୟୋଜିତ ସାଧାରଣ ସଭାରେ ଗାନ୍ଧୀ ମୁଖ୍ୟତଃ ଖଦୀ ଉପରେ ଗୁରୁତ୍ୱ ଦେଇଥିଲେ। ପ୍ରାୟ 91 ବର୍ଷ ତଳେ ସେତେବେଳେ ସହଯୋଗ ରାଶି ସ୍ୱରୂପ ମିଳିଥିଲା 1790 ଟଙ୍କା। 1934 ମସିହାରେ 2ଟି ପର୍ଯ୍ୟାୟରେ ବା 2ଟି କିସ୍ତିରେ ଗାନ୍ଧୀ ଓଡ଼ିଶା ଆସିଥିଲେ ପଞ୍ଚମ ଓ ଷଷ୍ଠ ଥର। ମେ ଜୁନ୍ ମାସରେ ପ୍ରାୟ 31 ଦିନ ପାଇଁ ସେ ଯାତ୍ରା ହରିଜନ ପଦଯାତ୍ରା ଭାବେ ବେଶ୍ ଜଣାଶୁଣା। ପ୍ରଥମ ଦଫା ଥିଲା ମେ 5ରୁ 16 ଯାଏ ଏବଂ ଦୀତୀୟ ପର୍ଯ୍ୟାୟ ଥିଲା ମେ 21ରୁ ଜୁନ୍ 8 ଯାଏ। ପ୍ରଥମ ପର୍ଯ୍ୟାୟରେ ସିଏ ଯେଉଁ ଯେଉଁ ଜାଗା ଯାଇଥିଲେ ସେଥିରେ ଅନ୍ତର୍ଭୁକ୍ତ ଥିଲା ଝାରସୁଗୁଡ଼ା, ସମ୍ବଲପୁର, ବାମୁର, ଅନୁଗୁଳ, ବଅଁରପାଳ, ମେରାମଣ୍ଡଳୀ, ହିନ୍ଦୋଳ, କଟକ, ପୁରୀ, ହରେକୃଷ୍ଣପୁର, ଗୋପୀନାଥପୁର, ଚନ୍ଦନପୁର, କାଦୁଆ, ବୀର ଗୋବିନ୍ଦପୁର, ସାକ୍ଷୀଗୋପାଳ, ବୀର ପୁରୁଷୋତ୍ତମପୁର, ଦାଣ୍ଡମୁକୁନ୍ଦପୁର, ପିପିଲି, ଶିଉଳା ଛକ, ବାଳକାଟି, ସତ୍ୟଭାମପୁର, ବାଲିଅନ୍ତା, ତେଲେଙ୍ଗାପେଣ୍ଠ, କାଜିପାଟଣା ଓ ପୁଣି କଟକ ଆଦି। ଦ୍ୱିତୀୟ ଦଫାରେ ଗାନ୍ଧୀ ଯେଉଁ ଯେଉଁ ଜାଗା ସବୁ ଯାଇଥିଲେ ସେଥିରେ ଅନ୍ତର୍ଭୁକ୍ତ ଥିଲା ବୈରୀ, ଚମ୍ପାପୁର, ଦଶରାଜପୁର, ଭେଡ଼ା, ମଉଦା, ଲେଖନପୁର, ଗୋପୀନାଥପୁର, ବହୁକୁଦ, ଯାହାକୁ ଏବେ ଆମେ ବହୁଗ୍ରାମ କହୁଛେ, ଲକ୍ଷ୍ମୀନାରାୟଣପୁର, ସତ୍ୟଭାମପୁର, ଶିଶୁଆ, ପାଟପୁର, ନିଶ୍ଚିତ କୋଇଲି, କାକଟିଆ, ସଲାର, ଭଗବତୀପୁର, କେନ୍ଦ୍ରାପଡ଼ା, ବାରିମୂଳ, ଧୁମା, ତିନ୍ଦୁପୁର, ବରୀ, କଳପଳା, କଳାମାଟିଆ, ଅନିଆସିପୁର, ବାଗଦା, ନେଉଳା, ସାହସପୁର, ପୁରୁଷୋତ୍ତମପୁର, କବୀରପୁର, ବୁଢ଼ାଘାଟ, ଯାଜପୁର, ମଞ୍ଜୁରୀ, ଭଣ୍ଡାରୀ ପୋଖରୀ, ତୋଡ଼ଙ୍ଗ, ଗରଦପୁର, ଭଦ୍ରକ ପ୍ରଭୃତି, ଏବଂ ଭଦ୍ରକରୁ ଟ୍ରେନ୍ ଯୋଗେ ମାର୍କଣା, ସୋର, ଖନ୍ତାପଡ଼ା, ବାଲେଶ୍ୱର, ହଳଦୀପଡ଼ା, ଅମର୍ଦ୍ଦା ରୋଡ୍ ଓ ଜଳେଶ୍ୱର ଦେଇ ପହଞ୍ଚିଲେ ଖଡ଼ଗପୁର, ଯେଉଁଠୁ ଗାନ୍ଧୀ ଯାଇଥିଲେ ୱାର୍ଦ୍ଧା। ଅବଶ୍ୟ ପ୍ରକୃତ ହରିଜନ ପଦଯାତ୍ରା ବା ପ୍ରଚଣ୍ଡ ଧର୍ମଯାତ୍ରା ଆରମ୍ଭ ହୋଇଥିଲା ମେ 9 ତାରିଖରେ। ଗଲାବର୍ଷ ପ୍ରକାଶିତ ନିଜର ପ୍ରଭାବଶାଳୀ ପୁସ୍ତକ ଗାନ୍ଧୀ ଦି ଇୟର୍ସ ଦ୍ୟାଟ୍ ଚେଞ୍ଜ ଦି ୱାର୍ଲ୍ଡ 1914-1948 ବିଶିଷ୍ଟ ପ୍ରାବନ୍ଧିକ ଓ ଐତିହାସିକ ଡକ୍ଟର ରାମଚନ୍ଦ୍ର ଗୁହା ଯାହା ଲେଖିଛନ୍ତି ତାହା ଏଇଭଳି। ସେ ଲେଖିଛନ୍ତି, ସେତେବେଳେ ତାଙ୍କୁ ଅର୍ଥାତ୍ ଗାନ୍ଧୀଙ୍କୁ ବୟସ ହୋଇଥାଏ 65, କିନ୍ତୁ ସିଏ ଠିକ୍ କରିସାରିଥାନ୍ତି ମୋଟର କାର୍ରେ ନଯାଇ ଚାଲି ଚାଲି ଯିବେ। ମେ ମାସର ବୈଶାଖ ଜ୍ୟେଷ୍ଠ ମାସର ଧୂ ଧୂ ମୁଣ୍ଡ ଫଟା ଖରା, ଦିନକୁ ପ୍ରାୟ 10 ମାଇଲ ଖଣ୍ଡେ ଆରାମରେ ଚାଲି ଯାଉଥିଲେ, ବେଶ୍ ଉପଭୋଗ କରୁଥିଲେ। ବାଙ୍କୁ କସ୍ତୁରବାଙ୍କୁ ସେ ଚିଠି ଲେଖିଥିଲେ, ରେଳ କି କାର୍ କି ଶଗଡ଼ ଗାଡ଼ିରେ ଯାଇ ଧର୍ମ ପ୍ରଚାର କରିହେବନି, ତାହା କେବଳ ପାଦରେ ହିଁ କରିହୁଏ। ଗାନ୍ଧୀଙ୍କ ସେ ଯାତ୍ରା ଥିଲା ପବିତ୍ର, ଆଧ୍ୟାତ୍ମିକ ଓ ହୃଦୟ ପରିବର୍ତ୍ତନର ଯାତ୍ରା। ଯାନଯାତ୍ରା ବାବଦରେ ସେ ଜାଣିଥିଲେ ଯେ ବେଗ ବଢ଼ିଲେ ଆବେଗ କମେ, ଯାନ୍ତ୍ରିକ ସହାୟତାରେ ଗତି ବୃଦ୍ଧି ପାଇଲେ ଆନ୍ତରିକ ପ୍ରଗତି ହ୍ରାସ ପାଏ। ପ୍ରତିପକ୍ଷଙ୍କ ସମେତ ଅନୁରାଗୀ ଲୋକଙ୍କ ପ୍ରାଣପ୍ରାଚୁର୍ଯ୍ୟମୟ ଓ ସାମ୍ନାସାମ୍ନି ମେଳ ସାଙ୍ଗ ଗହଣ ଭଳି ଗଣତାନ୍ତ୍ରିକ ବଳୟରୁ ଜଣେ ବଞ୍ଚିତ ହୁଏ। ସନାତନୀମାନେ ଯାହାଙ୍କ ଭିତରେ ସାମିଲ ଥିଲେ ଲାଲନାଥ, ତାଙ୍କୁ କଳାପତାକା ଦେଖାଇଛନ୍ତି, ପୁରୀ କାନ୍ଥବାଡ଼ରେ ତାଙ୍କ ବିରୋଧରେ ପ୍ରତିକୂଳ ପ୍ରାଚୀର ବାକ୍ୟ ଲେଖିଛନ୍ତି। ତଥାପି ଗାନ୍ଧୀ କଟକ ସଭାରେ କାଶୀ ବନାରସରୁ ଆସିଥିବା ରୂଢ଼ିବାଦୀ ଲାଲନାଥଙ୍କୁ ମଞ୍ଚକୁ ଡାକି ତାଙ୍କ ମତ ଓ ମନ୍ତବ୍ୟ ପ୍ରକାଶ କରିବାର ସହୃଦୟ ଉଦାର ସୁଯୋଗ ଦେଇଛନ୍ତି। ମୁକ୍ତ ଆଳାପ ଓ ଗଣତାନ୍ତ୍ରିକ ମନୋଭାବର ପ୍ରୟୋଗ ଗାନ୍ଧୀ ସେ ଯାତ୍ରା ସମୟରେ ଓଡ଼ିଶାରେ ମଧ୍ୟ କରୁଥିଲେ। ମେ 13-15, 1934 ସହ ବାଲିଅନ୍ତା ପ୍ରସଙ୍ଗ ଜଡ଼ିତ। ସେଠାକାର ନିକୁଞ୍ଜ ବିହାରୀ ମନ୍ଦିରକୁ ହରିଜନଙ୍କ ପ୍ରବେଶ ସମ୍ଭବ କରାଇଥିଲେ ଗାନ୍ଧୀ। ଗାନ୍ଧୀ ଅସ୍ପୃଶ୍ୟ ଜାଗାରେ ହରିଜନ ଶବ୍ଦର ବ୍ୟବହାର କରୁଥିଲେ। ସେଭଳି ଶବ୍ଦ ବ୍ୟବହାରର ରାଜନୈତିକ ଔଚିତ୍ୟ ବା ପଲିଟିକାଲ କରେକ୍ଟନେସ୍ ନେଇ ବିଭିନ୍ନ ସମୟରେ ମଧ୍ୟ ପ୍ରଶ୍ନ ଉଠେ। ଏବେ ଯେମିତି ଦଳିତ ଶବ୍ଦର ବ୍ୟବହାର ନେଇ ମଧ୍ୟ ବିତର୍କ ହେଉଛି, ଗାନ୍ଧୀ କିନ୍ତୁ ତର୍କ ବିତର୍କ ଉର୍ଦ୍ଧ୍ୱରେ ଥିଲେ। ତର୍କ ବିତର୍କ ବାହାରେ ଗାନ୍ଧୀ ହରିଜନ ଶବ୍ଦ ବ୍ୟବହାର କରୁଥିଲେ, ସେହି ନାଁରେ ପତ୍ରିକାଟିଏ ମଧ୍ୟ ବାହାର କରୁଥିଲେ। ତାଙ୍କ ଆଭିମୁଖ୍ୟ ଥିଲା ସର୍ବଗ୍ରାହୀ ବା ଇନକ୍ଲୁସିଭ, ବହୁବାଦୀ ବା ପ୍ଲୁରାଲିଷ୍ଟ। ପଦଯାତ୍ରା ସମୟରେ ସେ କହିଥିଲେ, ଅସ୍ପୃଶ୍ୟତା ଶାସ୍ତ୍ରସମ୍ମତ ନୁହେଁ, ତାହା ହେଉଛି ପାପ ଓ କଳଙ୍କ। ପାଷାଣ ଓ ବିଗ୍ରହ ମଧ୍ୟରେ ପାର୍ଥକ୍ୟ ବାରି ପାରୁଥିଲେ ଗାନ୍ଧୀ।
ସେମିତି ସିଏ ପାର୍ଥକ୍ୟ ବାରୁଥିଲେ ହିନ୍ଦୁତ୍ୱ ଓ ହିନ୍ଦୁ ଧର୍ମ ଭିତରେ। ଆଳସ୍ୟ, ମଦ୍ୟପାନ ଓ ଅଫିମ ଏ ତିନୋଟି ଥିଲା ଗାନ୍ଧୀଙ୍କ ଦୃଷ୍ଟିରେ ଆଉ ତିନୋଟି ବର୍ଜନୀୟ ଅସ୍ପୃଶ୍ୟତା। ସିଏ କହୁଥିଲେ ମନ୍ଦିର ଖାଲି ଧର୍ମାନୁଷ୍ଠାନଟିଏ ନୁହେଁ, ମନ୍ଦିର ବରଂ ଏକ ନୈତିକ ବାତାବରଣ ଯେଉଁଠି ଭକ୍ତର ସବୁ କୁଚିନ୍ତା ମିଳେଇଯାଏ, ଯାହାର ପ୍ରାଙ୍ଗଣ ପୁଅ ଝିଅଙ୍କ ପାଇଁ ପ୍ରାଥମିକ ବିଦ୍ୟାଳୟର କାମ ଦିଏ, ଯେଉଁଠି ବିଦ୍ୟାନମାନେ ସଂସ୍କୃତ ପ୍ରଭୃତି ଭାଷା ଶିଖାନ୍ତି, ପୁଣି ଯେଉଁଠି ଗରିବ ନିରାଶ୍ରୟମାନେ ରାତିରେ ଆଶ୍ରୟ ନିଅନ୍ତି, ଆହୁରି ଯେଉଁଠି ବରିଷ୍ଠ ଓ ବୟୋଜ୍ୟେଷ୍ଠଗଣ ବସା ଉଠା କରନ୍ତି, କଥା ଭାଷା ହୁଅନ୍ତି। ମନ୍ଦିର ଏକ ଲୋକ ଇଲାକା ବା ପବ୍ଲିକ ସ୍ଫିୟର, ତାର ଦୁଆର ସମସ୍ତଙ୍କ ପାଇଁ ସବୁବେଳେ ଖୋଲା ରହିବା ସବୁ ଦୃଷ୍ଟିରୁ ଯଥାର୍ଥ। ହରିଜନ ପଦଯାତ୍ରା ଥିଲା ତୀର୍ଥଯାତ୍ରା ସମ, ଆଗରୁ ସେଭଳି ପନ୍ଥା ଅବଲମ୍ବନ କରିଥିଲେ ବୁଦ୍ଧ, ନାନକ, କବୀର ଓ ଚୈତନ୍ୟ ପ୍ରମୁଖ। ସ୍ୱାଧୀନତା ସଂଗ୍ରାମୀ, ଜ୍ଞାନମଣ୍ଡଳର ପ୍ରଣେତା, ବିଶିଷ୍ଟ କର୍ମୀ ଓ ଲେଖକ ଏବଂ ପଦ୍ମଶ୍ରୀ ବିନୋଦ କାନୁଙ୍ଗ ଠାଏ ଲେଖିଥିଲେ, ବାପୁଜୀ ତାଙ୍କ ଜୀବନରେ ଦୁଇଥର ପଦଯାତ୍ରା କରିଛନ୍ତି, ପ୍ରଥମ ଥର ଓଡ଼ିଶାରେ ଏବଂ ଅନ୍ୟ ଥରକ ନୂଆଖାଲିରେ। ହରିଜନ ଗସ୍ତ ସମୟରେ ସମ୍ବଲପୁରରେ ପହଞ୍ଚିଲା ବେଳକୁ ସେଠାକାର ଲୋକଙ୍କ ଆନନ୍ଦ କହିଲେ ନ ସରେ। ସେଠି ଗାନ୍ଧୀ ହରିଜନ ଲେନ୍ ଓ କୁଷ୍ଠ ଲେନ୍, ଯାହା ପରବର୍ତ୍ତୀ ସମୟରେ ଡାକ୍ତର ଆଇଜାକ୍ ସାନ୍ତରାଙ୍କ ନାଁ ସହିତ ଯୋଡ଼ି ହେଲା, ସେଠିକି ସେ ଯାଇଥିଲେ। ସମ୍ବଲପୁରରେ ସବୁଠି ଶୁଭୁଥିଲା ମହାତ୍ମା ଗାନ୍ଧୀ କି ଜୟ, ଲୋକେ ଆସୁଥିଲେ ତାଙ୍କୁ ଦର୍ଶନ କରିବା ପାଇଁ, ସିଏ ଏକ ଅବତାର ପାଲଟି ଯାଇଥିଲେ। ବିଶିଷ୍ଟ ଅନୁବାଦକ ଓ ପ୍ରାବନ୍ଧିକ ଡକ୍ଟର ଯତୀନ୍ଦ୍ର କୁମାର ନାୟକଙ୍କ ସମ୍ପାଦିତ ମିଟିଂ ଦି ମହାତ୍ମା ଗାନ୍ଧୀଜିସ୍ ଭିଜିଟ୍ସ ଟୁ ଓଡ଼ିଶା ପୁସ୍ତକର ସମୀକ୍ଷା କରି ଗ୍ଲାସଗୋରୁ ପ୍ରକାଶିତ ଦି ଗାନ୍ଧୀ ୱେ, ଯାହାର ସ୍ପ୍ରିଙ୍ଗ 2010 ସଂଖ୍ୟାରେ ଜର୍ଜ ପ୍ୟାକ୍ସଟନ୍ ଜଣେ ବିଶିଷ୍ଟ ସମାଲୋଚକ, ସିଏ ଲେଖିଥିଲେ ଗାନ୍ଧୀଜୀଙ୍କ ସେଭଳି ଦର୍ଶନ ଅବତାର ଦର୍ଶନ ଛଡ଼ା ଅନ୍ୟ କିଛି ନୁହେଁ। ସେମିତି ବାମୁର ଡାକବଙ୍ଗଳାରେ ରୋହିଣୀ ସମୟରେ ଲୋକେ ତାଙ୍କୁ ଦେଇଥିବା ସ୍ୱାଦିଷ୍ଟ ଆମ୍ବ ଖାଇ ତା ଟାକୁଆ ଜଣକୁ ହସ୍ତାନ୍ତର କରିଥିଲେ ଗାନ୍ଧୀ ପରେ ରୋପଣ ପାଇଁ। ସେଥିରୁ ଯେଉଁ ଗଛ ଜନ୍ମ ନେଲା ତାର ନାଁ ରଖାଗଲା ଗାନ୍ଧୀ ଗଛ। ରବିବାର ଥିଲେ ବି ଅନୁଗୁଳରେ ସ୍କୁଲ ଖୋଲା ରଖାଯାଇଥିଲା ଓ ଡାକବାଜି ଯନ୍ତ୍ରଣାରେ ପ୍ରଚାର କରାଗଲା ଗାନ୍ଧୀଙ୍କ ସଭାକୁ କିଏ ଆଦୌ ଯାଇପାରିବେନି ବୋଲି, ତାର ଫଳ ଓଲଟା ହେଲା। ନ ଜାଣିଥିବା ଲୋକେ, ଛାତ୍ରଛାତ୍ରୀମାନେ, ପିଲାମାନେ ଜାଣିଗଲେ ଯେ ଗାନ୍ଧୀ ଆସୁଛନ୍ତି ବୋଲି। ପୂର୍ବ ନିର୍ଦ୍ଧାରିତ ରହଣୀ ଜାଗାରେ ଗାନ୍ଧୀଙ୍କୁ ରହିବାକୁ ଅନୁମତି ମିଳିଲାନି। ଗାନ୍ଧୀ ତେଣୁ ରହିଲେ ଗଛ ମୂଳେ। ଲୋକମାନେ କୁହାକୁହି ହେଲେ ସତରେ କଳିକାଳ ଆସିଗଲା, କାରଣ ଗାନ୍ଧୀ ମହାପ୍ରଭୁଙ୍କୁ ରାତିରେ ଗଛ ମୂଳେ ରହିବାକୁ ପଡ଼ିଲା। ସଭା ହେଲା ରାଣୀଗୁଡ଼ା ଆମ୍ବ ତୋଟାରେ, ଯାହା ମୁଁ ଭାବୁଛି ଏବେକାର ପୁଲିସ ଟ୍ରେନିଂ କଲେଜର କ୍ୟାମ୍ପସ, ଏବଂ ଲୋକସ୍ମୃତି କହେ ଗାନ୍ଧୀଙ୍କଠୁ ସେଦିନ ଜ୍ୟୋତି ଆଭା ବାହାରୁଥିଲା। ଜଣେ ଦଳିତ ବା ହରିଜନ ବ୍ୟକ୍ତିଙ୍କଠାରୁ ମିଳିଥିବା ଆମ୍ବର ନିଲାମ କରାଯାଇ ଲବ୍ଧ ରାଶି ହରିଜନ ପାଣ୍ଠିକୁ ପଠାଯାଇଥିଲା। ମେ 8 ସନ୍ଧ୍ୟାରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ପୁରୀରେ ଉନ୍ମୋଚନ କରିଥିଲେ ଗାନ୍ଧୀ। ବହୁକୁଦ, ଯାହା ଏବେ ବହୁଗ୍ରାମ, ଗାନ୍ଧୀଙ୍କ ଖଉର ହେବାର ଆବଶ୍ୟକତା ଉପୁଜିବାରୁ ଜଣେ ଭଣ୍ଡାରୁଣୀ ଆସି ଖଉର କରିଥିଲେ। ଗାନ୍ଧୀ ସେ ଭଣ୍ଡାରୁଣୀଙ୍କ ଖଉର କାର୍ଯ୍ୟରେ ଅତି ପ୍ରୀତ ହୋଇଥିଲେ। ତଥାପି ଭଣ୍ଡାରୁଣୀ ପିନ୍ଧିଥିବା ଅଳଙ୍କାର ଭଣ୍ଡାରୁଣୀ ଜଣକ ସ୍ୱାଧୀନତା ସଂଗ୍ରାମ ପାଇଁ ଦେଇଦିଅନ୍ତୁ ବୋଲି ଚାହିଁଥିଲେ। ସେ ଉପାଖ୍ୟାନ ବାବଦରେ ପ୍ରଥିତ ଯଶା ଲେଖକ ଓ ଶିକ୍ଷାବିତ୍ ଡକ୍ଟର ମାୟାଧର ମାନସିଂ ନାପିତୁଣୀର ଗାନ୍ଧୀ ପୂଜାରେ ଯାହା ଲେଖିଛନ୍ତି ତାର କିଛି ଅଂଶ ଏହିଭଳି। ଆସିବେ ମହାତ୍ମା ଗାନ୍ଧୀ ପତିତ ଉଦ୍ଧାରେ, ଶୁଣେ ଗ୍ରାମ ନାପିତୁଣୀ ତା ଗ୍ରାମ ତୋଟାରେ, ବାନ୍ଧୁଛନ୍ତି ସ୍ୱେଚ୍ଛାସବୀ ତାଳପତ୍ର ବାସ, ଲାଗିଅଛି ଜନତାରେ ଦ୍ରୁତ ଯା ଆସ। ଏବଂ ଆଗକୁ ସେ ଲେଖିଛନ୍ତି, ପଚାରନ୍ତି ଗାନ୍ଧୀ ତାରେ ପିନ୍ଧିଛ ଜନନୀ, ଏ ଯେଉଁ ଭୂଷଣ ଭାର କିଲାଭ କରନି ହୁଅଇ ଏଥିରେ, ତବ ଭାସଇ ଗଦଗଦ ନାପିତୁଣୀ ସ୍ନିଗ୍ଧ କଣ୍ଠେ, ମୋହର ସମ୍ପଦ କାହିଁଛି ହେ ମହାଭାଗ ପାଇନି ଭୂଷଣ, ଏସବୁ ଆଣିଛି ମାଗି ତୁମର ଦର୍ଶନ କରିବି ବୋଲି ଆଜି, ବିନା ଭୂଷଣରେ କେମନ୍ତେ ଆସନ୍ତି ଦେଖି ଦେବତା ତୁମରେ। ଲେଖନପୁରରେ ଏକ କୀର୍ତ୍ତନ ମଣ୍ଡଳୀ ଗାନ୍ଧୀଙ୍କୁ ଭେଟି ଭଜନ କୀର୍ତ୍ତନ ପାଇଁ ଏକ ମଣ୍ଡପ ତିଆରି କରାଇ ଦେବାକୁ ଅନୁରୋଧ କରିଥିଲେ। ସେମାନଙ୍କୁ ଗାନ୍ଧୀ କହିଥିଲେ, ଧରିତ୍ରୀ ମାତା ତ ମଣ୍ଡପ, ଆକାଶ ତ ଆମର ଚାନ୍ଦୁଆ, ଖରା ହେଲେ ଅବଶ୍ୟ ପଦାରେ କୀର୍ତ୍ତନ କରିହେବନି,
ସେଥିପାଇଁ ତ ପୂର୍ବପୁରୁଷ କହିଛନ୍ତି ଯେ ସୂର୍ଯ୍ୟ ଉଦୟ ପୂର୍ବରୁ ଓ ସନ୍ଧ୍ୟା ପରେ ଭଜନ କରାଯିବା ଠିକ୍ ହେବ। 1934 ବେଳକୁ ଗାନ୍ଧୀ ହରିଜନ ପଦଯାତ୍ରାରେ ଓଡ଼ିଶା ଆସିଥିଲା ବେଳେ ଉଭୟ ଉତ୍କଳମଣି ଓ ଉତ୍କଳ ଗୌରବଙ୍କ ପରଲୋକ ଘଟିସାରିଥାଏ। ସେ ଯାତ୍ରାର ଦାୟିତ୍ୱ ତେଣୁ ଥିଲା ସାଧାରଣ ଲୋକଙ୍କ ହାତରେ, ହରିଜନ ସେବକ ସଂଘ ହାତରେ। ସପ୍ତମ ଥର ପାଇଁ ଗାନ୍ଧୀ ଓଡ଼ିଶା ଆସିଥିଲେ 1938 ମାର୍ଚ୍ଚ 25 ଡେଲାଙ୍ଗ ବେରବୋଇ, ଯେଉଁଠିକି ଗାନ୍ଧୀ ସେବା ସଂଘର ସର୍ବଭାରତୀୟ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହେଉଥିଲା, ଯାହା ବିଷୟରେ ବିଶିଷ୍ଟ କବି ସୂର୍ଯ୍ୟ ମିଶ୍ର, ଯିଏ ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ଘର ବି ଡେଲାଙ୍ଗ, ସେ ଭଲ ଭାବେ କହିପାରିବେ। ତାଙ୍କ ସାଙ୍ଗରେ ଥିଲେ କସ୍ତୁରବା, ରହିଥିଲେ ମାର୍ଚ୍ଚ 31 ଯାଏ। ଖଦି ଓ ଗ୍ରାମୋଦ୍ୟୋଗ ପ୍ରଦର୍ଶନୀଟିଏ ମଧ୍ୟ ଗାନ୍ଧୀ ଉଦ୍ଘାଟନ କରି ଗାନ୍ଧୀ ଓଡ଼ିଆମାନଙ୍କ କଳା, କାରିଗରୀ, ନୈପୁଣ୍ୟ ଓ ନନ୍ଦନବୋଧର ପ୍ରଶଂସା କରିଥିଲେ। ସେହି ସପ୍ତାହକ ପାଇଁ ବେରବୋଇ ଡେଲାଙ୍ଗ ଯେମିତି ପାଲଟି ଯାଇଥିଲା ଭାରତର ରାଜଧାନୀ, କାରଣ ସେଠିକି ଆସିଥିଲେ ରାଜେନ୍ଦ୍ର ପ୍ରସାଦ ପଟେଲ, ଆଜାଦ, କୃପାଳିନୀ, ମହାଦେବ ଦେଶାଇ, ଯମୁନାଲାଲ ବଜାଜ, ଠକ୍କର ବାପା, କାକା କଲେଲକର, ଦାଦା ଧର୍ମାଧିକାରୀ, ଆନା ସହସ୍ରବୁଦ୍ଧେ ଓ ଆହୁରି କେତେଜଣ। ସମ୍ମେଳନ ଚାଲିଥିଲା ବେଳେ ତାଙ୍କୁ ନ କହି ଦଳିତଙ୍କୁ ମନା, ପୁରୀ ଯାଇଥିବାରୁ, ପୁରୀ ମନ୍ଦିର ଯାଇଥିବାରୁ ଗାନ୍ଧୀ କସ୍ତୁରବା ଓ ମହାଦେବ ଦେଶାଇଙ୍କ ପତ୍ନୀ ଆଦିଙ୍କ ଉପରେ ବର୍ଷି ଯାଇଥିଲେ। ବେରବୋଇ ଅଧିବେଶନକୁ ଆସିଥିଲେ ବିବରଣୀ ପ୍ରସ୍ତୁତ କରିବା ପାଇଁ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବିଶିଷ୍ଟ ବିଦ୍ୱାନ ଓ ନୃତତ୍ତ୍ୱବିତ୍ ନିର୍ମଳ ବୋଷ। 1938 ସେ ଅଧିବେଶନ ବାବଦରେ ପ୍ରହ୍ଲାଦ କୁମାର ସିଂ ଓ ଗୌରାଙ୍ଗଚରଣ ପରିଡ଼ା ପ୍ରମୁଖ ନିୟମିତ ଲେଖୁଛନ୍ତି। ଆଗରୁ ମୋ ଜାଣିବାରେ ସ୍ୱରାଜ ବିଶ୍ୱାଳ ଓ ଜିତେନ୍ଦ୍ର ପଟ୍ଟନାୟକଙ୍କ ସମ୍ପାଦନାରେ ମଧ୍ୟ ପୁସ୍ତକ ପ୍ରକାଶିତ ହୋଇଛି, ହିନ୍ଦୀରେ ମଧ୍ୟ ପୁସ୍ତକ ପ୍ରକାଶିତ ହୋଇଛି। ଶେଷ ଥର ଅଷ୍ଟମ ଥର ଜାନୁଆରୀ 20 1946 ଗାନ୍ଧୀ କଲିକତାରୁ ମାନ୍ଦ୍ରାଜ ହୋଇ ଗଲାବେଳେ ଓଡ଼ିଶାର କଟକ ଓ ବ୍ରହ୍ମପୁର ଆଦି ଷ୍ଟେସନ ହୋଇଯାଇଥିଲେ। କଟକ ଷ୍ଟେସନରେ ଲୋକଙ୍କ ଭିଡ଼ ଓ ତଜ୍ଜନିତ ହୋ ହା ଓ ଘୋ ଘା ଗାନ୍ଧୀଙ୍କୁ ବିଚଳିତ କରିଥିଲା। ସେଭଳି ଆଚରଣ ନାପସନ୍ଦ କରିଥିଲେ ଗାନ୍ଧୀ। କହିଲେ, ଏଭଳି ଯଦି ହୁଏ ଭାରତକୁ କେବେ ବି ସ୍ୱାଧୀନତା ମିଳିବ ନାହିଁ। ଏବଂ ଆହୁରି କହିଲେ, ସ୍ୱରାଜ ସକାଶ ଦରକାର ଶୃଙ୍ଖଳା, ଅହିଂସା, ସଂଯମ, ବିଶୃଙ୍ଖଳା ଓ ଅସାମାଜିକ ବ୍ୟକ୍ତି ସୁଲଭ ବ୍ୟବହାର ନୁହେଁ, ଆତ୍ମାର ଶୁଦ୍ଧି ବି ଦରକାର। ତାଙ୍କ ତାଗିଦ ବେଶ କାମ କରିଥିଲା, କାରଣ ବ୍ରହ୍ମପୁରରେ ଟ୍ରେନ୍ ପହଞ୍ଚିଲା ବେଳକୁ କଟକର ସେ ଘୋ ଘା ଓ ହୋ ହା ଆଉ ନଥିଲା। ଗାନ୍ଧୀଜୀଙ୍କ ଓଡ଼ିଶା ଆଗମନ ନେଇ ଅନେକ ଉପାଦେୟ ଲେଖା, ପୁସ୍ତକ, ପତ୍ରିକା ଓ ଉତ୍ସ ରହିଛି ବିଭିନ୍ନ ଭାଷାରେ। ଗୋଟିଏ ତ ହେଲା ଗାନ୍ଧୀଙ୍କ କଲେକ୍ଟେଡ୍ କମ୍ପ୍ଲିଟ୍ ୱାର୍କସ୍, ଅନ୍ୟଟି ହେଲା ସେ ସମୟର ସମାଜ ଓ ଗାନ୍ଧୀ ସମାଚାର। ସମାଜର ବିବରଣୀକୁ ଭିତ୍ତି କରି ପରେ ବିନୋଦ କାନୁଙ୍କ ଲିଖିତ ବାପୁଜୀଙ୍କ ଉତ୍କଳରେ ପଦଯାତ୍ରା, ଯାହା ପ୍ରଥମେ 1950 ବାହାରିଥିଲା, ଦାମ ଥିଲା 1 ଟଙ୍କା, ଏବଂ ପରେ ବାହାରିଲା ଗାନ୍ଧୀଜୀଙ୍କ ଉତ୍କଳରେ ପଦଯାତ୍ରା 2012 ଦାମ ରଖାଯାଇଥିଲା 50 ଟଙ୍କା। ଗୋପବନ୍ଧୁ ଚୌଧୁରୀ ଗାନ୍ଧୀ ଓ ଉତ୍କଳ ଏବଂ ଗାନ୍ଧୀ ଆଣ୍ଡ ଉତ୍କଳ ଲେଖିଥିଲେ। ହରେକୃଷ୍ଣ ମହତାବ ଲେଖିଥିଲେ ଗାନ୍ଧୀଜୀ ଓ ଓଡ଼ିଶା। ଓଡ଼ିଶା ସରକାରଙ୍କ ଲୋକସମ୍ପର୍କ ବିଭାଗ ତରଫରୁ 1970 ବାହାରିଥିଲା ଗାନ୍ଧୀଜୀ ଇନ୍ ଓଡ଼ିଶା, ଯେତେବେଳେ ହରିହର ପଟେଲ ଥିଲେ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ, ଏବଂ ସେ ଲୋକସମ୍ପର୍କ ବିଭାଗ ସାଙ୍ଗକୁ ମୋ ଜାଣିବାରେ ଶିଳ୍ପ, ବାଣିଜ୍ୟ ଓ ପର୍ଯ୍ୟଟନ ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ। ସେ ପୁସ୍ତିକା ଲେଖାରେ ରମାଦେବୀ ଅମୂଲ୍ୟ ଫଟୋ ଓ ତଥ୍ୟ ଯୋଗାଇ ସାହାଯ୍ୟ କରିଥିଲେ। ଆହୁରି କେତେକ ଗୁରୁତ୍ୱପୂର୍ଣ୍ଣ ବହି ହେଲା ରମାଦେବୀଙ୍କ ଜୀବନ ପଥେ, ମନମୋହନ ଚୌଧୁରୀଙ୍କ କସ୍ତୁରୀ ମୃଗସମ, ଅନ୍ନପୂର୍ଣ୍ଣା ମହାରଣାଙ୍କ ଅମୃତ ଅନୁଭବ, ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କ ଓଡ଼ିଶାରେ ସ୍ୱାଧୀନତା ଆନ୍ଦୋଳନ, ଗୋପୀନାଥ ମହାନ୍ତିଙ୍କ ଧୂଳିମାଟିର ସନ୍ଥ, ଏବଂ ପାବକ କାନୁନଙ୍କ ଓଡ଼ିଶା ଓ ଗାନ୍ଧୀ। ଗୋପବନ୍ଧୁ ରଚନାବଳୀର ମୂଲ୍ୟ ତ ସବୁବେଳେ ଅମୂଲ୍ୟ। କୁନ୍ତଳା କୁମାରୀ ସାବତ, ସରଳା ଦେବୀ, ଗୋବିନ୍ଦ ମିଶ୍ର, ମାୟାଧର ମାନସିଂ, ଦୋଳଗୋବିନ୍ଦ ପ୍ରଧାନ, ଗୌରାଙ୍ଗ ପରିଡ଼ା, ଦାସ ବେନୁଙ୍କ ଗାନ୍ଧୀ କାହାଣୀ, ପ୍ରହ୍ଲାଦ କୁମାର ସିଂଙ୍କ ଲେଖା, ସଂଗ୍ରାମ ଜେନା ଓ କୈଳାସ ଚନ୍ଦ୍ର ଦାସଙ୍କ ଲେଖା ମଧ୍ୟ ଉପାଦେୟ। ଗାନ୍ଧୀ କୃତିର ଅନୁବାଦ କ୍ଷେତ୍ରରେ ତାହା ହିନ୍ଦ ସ୍ୱରାଜ ହେଉ ବା ଆତ୍ମଜୀବନୀ ହେଉ ବା ଗାନ୍ଧୀଙ୍କ ଅନ୍ୟାନ୍ୟ ଲେଖା ହେଉ,
ସକ୍ରିୟ ଥିଲେ ଶରତ ମହାରଣା, ସୁମିତ୍ରା ଚୌଧୁରୀ, ଅନ୍ନପୂର୍ଣ୍ଣା ମହାରଣା, ଶତ୍ରୁଘ୍ନ ନାଥ ଓ ଚିତ୍ତରଞ୍ଜନ ଦାସ। ଏମାନଙ୍କ ଭିତରୁ ଅନେକଙ୍କ ଗଦ୍ୟ ଗାନ୍ଧୀ ଗଦ୍ୟ ଭଳି ସରଳ, ବୋଧଗମ୍ୟ, ସ୍ୱଚ୍ଛ, ସିଧାସଳଖ, କଥୋପକଥନ ଧର୍ମୀ, ପାଠକ ପାଠିକା ଅନୁକୂଳ ଓ ଗଣତନ୍ତ୍ର। ଏଠି ଫକୀରମୋହନ ସେନାପତିଙ୍କ କଥା ଉଲ୍ଲେଖ ନକରି ମୁଁ ରହିପାରୁନି। ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିବା ଆଗରୁ ଫକୀରମୋହନ ସେନାପତି ଅରଟ ପ୍ରବନ୍ଧ ଲେଖିସାରିଥିଲେ। ସେଥିରେ ସେ କହିଥିଲେ ଯେ ଅରଟ ରୋଜଗାର ସୃଷ୍ଟି କରିବ, ଆୟ ବଢ଼େଇବ, ଅର୍ଥନୀତିକୁ ସମୃଦ୍ଧ କରିବ ଏବଂ ଶ୍ରମଶୂନ୍ୟ ଲୋକେ ବିଶେଷ କରି ମହିଳାମାନଙ୍କୁ ଡିହ୍ୟୁମାନାଇଜଡ୍ ବା ଅମାନବୀୟ ହେବାରୁ ରକ୍ଷା କରିବ, ସେମାନେ ଅଯଥା କଳି କଜିଆରେ ବାତିବେ ନାହିଁ। ଲୁଣ ଉପରେ ମଧ୍ୟ, ଯାହା ଗାନ୍ଧୀଙ୍କର ଏକ ଶକ୍ତିଶାଳୀ ପ୍ରତୀକ, ଫକୀରମୋହନଙ୍କର ପ୍ରଭାବଶାଳୀ ଭାବନା ଥିଲା। ଫକୀରମୋହନ ଲେଖିଥିଲେ, ଓଳି ତଳେ ଲୁଣ କୋଟିଏ ମହଣ, ଆଉ ମୋହ କଥା ଶୁଣ, ବୋଇଲେ କି ହେବ ଖାଇବାକୁ ହେବ ଲିଭରପୁର ଲୁଣ। ଏକଥା ଆଜିର ସଭାରେ ସଭାପତି କରୁଥିବା ଶ୍ରୀଯୁକ୍ତ ବିଜୟ କୁମାର ନାୟକ ମଧ୍ୟ ନିଜର ପ୍ରବନ୍ଧ ସଂକଳନ ଆଗନ୍ତୁକର ଆଖିରେ ଲେଖିଛନ୍ତି। ଅସ୍ପୃଶ୍ୟତାକୁ ଗାନ୍ଧୀ ପାପ ଓ କଳଙ୍କ ବିବେଚନା କରୁଥିଲେ। ତେଣୁ ଆମେ ଦେଖିବା କଥା, ଜଣେ ଅତି ମହାନ ଲୋକଙ୍କ ସମ୍ପର୍କରେ, ତାଙ୍କ ଭାବନା ସମ୍ପର୍କରେ ଆଉ ଜଣେ ମହାନ ସାହିତ୍ୟିକ ଯେମିତି ଫକୀରମୋହନ, ସିଏ କ'ଣ ଭାବୁଥିଲେ। ଫକୀରମୋହନ ଏକ କବିତା ଲେଖିଥିଲେ ଯାହାର ନାଁ ଧୋବା। ସିଏ ଯାହା କବିତା ଲେଖିଥିଲେ ମୁଁ ଉଦ୍ଧାର କରୁଛି। ସେ କବିତାର କିଛି ଅଂଶ ଏଇଭଳି, ଆମ୍ଭେ ଦେଖୁ ଧୋବା କାର୍ଯ୍ୟ ପବିତ୍ର ନିତାନ୍ତ, ଧୋବା ଯୋଗୁଁ ବୋଲାଉଛୁ ସମାଜ ସମ୍ଭ୍ରାନ୍ତ, କାଛି ସଫା କରେ ଆମ୍ଭ ମଳିନ ବସନ, ନୋହିଲେ ହୁଅନ୍ତା ଦେହ ରୋଗର କାରଣ। ତାର ଅର୍ଥ, ଗୋଟେ ନିର୍ଦ୍ଦିଷ୍ଟ କୌଳିକ ବୃତ୍ତି ସମ୍ପନ୍ନ ସାମାଜିକ ବର୍ଗର ସେ ମହିମା ମଣ୍ଡନ କରିଥିଲେ, ସମର ମର୍ଯ୍ୟାଦାକୁ ସ୍ୱୀକାର କରିଥିଲେ। ଫକୀରମୋହନ ଆହୁରି ମଧ୍ୟ ଚାଷୀର ଆନନ୍ଦ ଲେଖିଥିଲେ, କାରଣ ଗାନ୍ଧୀଙ୍କ ପାଇଁ ଚାଷୀର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ସେଥିରେ ସେ ଲେଖିଥିଲେ, ଅଧକଂସା ପ୍ରସାଦରେ କଂସାଏ ତୋରାଣି, ଘରଣିତା ସେବା କଲା ଲୁଣ ଝୁଲେ ଆଣି, ଧନ୍ଦା ସାରି ଦୁଇ ଜଣ ବସିଲେ ଆନନ୍ଦେ, ଚଷା ବୋଲେ ଏ ବରଷ କଟିଲା ସ୍ୱଚ୍ଛନ୍ଦେ। ଗାନ୍ଧୀଙ୍କ ଗସ୍ତରୁ ଗାନ୍ଧୀଙ୍କୁ ଓ ଓଡ଼ିଶାକୁ କ'ଣ ମିଳିଥିଲା? କୁହାଯାଇପାରିବ ଗାନ୍ଧୀ ନିଜେ ବହୁତ ବଦଳିଥିଲେ ଏବଂ ଓଡ଼ିଶା ମଧ୍ୟ ଅନେକ ବଦଳିଥିଲା। ଓଡ଼ିଶା ଭଳି ମୁଖ୍ୟତଃ ଏକ ସାଂସ୍କୃତିକ ଓ ଧାର୍ମିକ ସମାଜ, ଅଧିକରୁ ଅଧିକ ରାଜନୈତିକ ସମାଜରେ, ନାଗରିକ ସମାଜରେ ପରିଣତ ହେବାକୁ ଲାଗିଲା। ଗାନ୍ଧୀ ଓଡ଼ିଶାକୁ ଜାଣିବା ପାଇଁ ଗୋପବନ୍ଧୁ ଓ ମଧୁବାବୁଙ୍କ ସମେତ ଅନ୍ୟ ସାଧାରଣ ଲୋକ, ମଳିମୁଣ୍ଡିଆ ଲୋକ, ମହିଳାଙ୍କ ସହ ଯୋଗାଯୋଗ ସ୍ଥାପନ କରିଥିଲେ। ଯିଏ ପ୍ରକୃତ ଜନନାୟକ, ସିଏ ଖାଲି ଲୋକଙ୍କ ଆଗରେ ଓ ଉପରେ ରୁହନ୍ତିନି, ଲୋକଙ୍କ ସହିତ ଓ ମେଳରେ ରୁହନ୍ତି, ଯାହା ଗାନ୍ଧୀ ଓଡ଼ିଶାରେ କରିଥିଲେ। ଗାନ୍ଧୀ ଓଡ଼ିଶାର ସବୁ ଅଞ୍ଚଳକୁ ଯାଇପାରିନଥିଲେ, ଯିବା ବି ସମ୍ଭବ ନଥିଲା, ଏଇ ଯେମିତି କୋରାପୁଟ। ତେଣୁ ସେସବୁ ଅଞ୍ଚଳରେ ଲୋକେ କହିବାକୁ ଚାହିଁଲେ ଯେ ଆମ ଏ ଅଞ୍ଚଳକୁ ଗାନ୍ଧୀ ମଧ୍ୟ ଆସିଛନ୍ତି। ତେଣୁ କୋରାପୁଟ ଅଞ୍ଚଳରେ ଗାନ୍ଧୀ ଖଟୁଲି ଲୋକମାନେ ବୁଲେଇଥିଲେ। ଓଡ଼ିଆରେ ଗାନ୍ଧୀ ପୁରାଣ ଲେଖା ହୋଇଥିଲା। ଗାନ୍ଧୀଙ୍କୁ ଠାକୁରାଣୀ ମାନ୍ୟ କରି ତାଙ୍କ ନାଁରେ ଭୋଗ ବି ଚଢ଼ାଯାଇଥିଲା ବୋଲି ଲେଖିଛନ୍ତି ଉଦୟନାଥ ଷଡ଼ଙ୍ଗୀ। ପ୍ରଥମ ଥର ଗାନ୍ଧୀ ଆସିବା ଯୋଗୁଁ ସେ ଅଞ୍ଚଳରେ ଚମତ୍କାର ଘଟିଲା, ଅସମ୍ଭବ ସମ୍ଭବ ହେଲା ବୋଲି ସମ୍ବଲପୁରର ଲୋକେ ବିଶ୍ୱାସ କଲେ। ଲୋକେ ସେଇ ଏକା କ୍ଷେତରୁ କଟା ଧାନ ଉଠି ଠିଆ ହୋଇଥିବା ଗଛରୁ ଆଉ ଥରେ ଧାନ ଫସଲ ଅମଳ କରିପାରିଲେ ସେ ବର୍ଷ। ତେଣୁ ସମ୍ବଲପୁରରେ ଦୁଇ ଥର ନୂଆଖାଇ ପାଳିଥିଲେ ଲୋକେ, ଏବଂ ଦ୍ୱିତୀୟ ଥରକର ନୂଆଖାଇର ନାଁ ରଖାଯାଇଥିଲା ଗାନ୍ଧୀ ନୂଆଖାଇ। ଥରେ ତାଙ୍କୁ ଗସ୍ତ ସମୟରେ ଓଡ଼ିଶାର କିଛି ଲୋକ କମଳା ଦେଇଥିଲେ ଖାଇବା ପାଇଁ, ଯଦିଓ ଗାନ୍ଧୀ ଖବର ପାଇଲେ ସେ ଅଞ୍ଚଳରେ କମଳା ମିଳେନି, ପ୍ରଚୁର ଆମ୍ବ ମିଳେ। ଗାନ୍ଧୀ କହିଥିଲେ, ମୋତେ କମଳା ଦିଅନି, ସ୍ଥାନୀୟ ଉତ୍ପନ୍ନ ଦିଅ। ସେମିତି ଆଉ ଥରେ ଭାତ ନ ଦେଇ ବାହାରୁ ଗହମ ଓ ଅଟା କଷ୍ଟରେ ଆଣି ରୁଟି କରି ଦେବାରୁ ଗାନ୍ଧୀ କହିଥିଲେ, ମୁଁ କ'ଣ ଓଡ଼ିଶାର କୁଣିଆ, ଗରମ ଭାତ ବଳିଗଲେ କହୁଥିଲେ ସଜ ପଖାଳ କର। ଏସବୁ ଆଜିକାଲିର ଅତ୍ୟାଧୁନିକ ଭାଷାରେ ଗ୍ଲୋକାଲାଇଜେସନ୍ର ପ୍ରାକ୍ ସୂଚନା, ଥିଙ୍କ ଗ୍ଲୋବାଲ୍ ବଟ୍ ଆକ୍ଟ ଲୋକାଲ୍।
ନିଖିଳର ଚିନ୍ତା କର, କିନ୍ତୁ ସ୍ଥାନୀୟରେ କାମ କର, ପ୍ରୟୋଗ କର। ଜଣେ ଜାତୀୟ ମହାତ୍ମାଙ୍କ ପ୍ରେରଣା ଓ ପ୍ରଭାବ ଯୋଗୁଁ ଓଡ଼ିଶାରେ ଅନେକ ସ୍ଥାନୀୟ ସଂଘୀୟ ଗାନ୍ଧୀ ସୃଷ୍ଟି ହେଲେ। ୱାନ୍ ନ୍ୟାସନାଲ୍ ମହାତ୍ମା କ୍ରିଏଟେଡ୍ ମେଡ୍ ପସିବୁଲ୍ ସୋ ମେନି ଲୋକାଲ୍ ଆଣ୍ଡ ଫେଡେରାଲ୍ ଗାନ୍ଧୀଜ ଇନ୍ ଓଡ଼ିଶା। ଯେମିତି କୁହାଗଲା, ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ, ଅମୁକ ପାଟକୁରା ଗାନ୍ଧୀ, ସମୁକ ଭଦ୍ର ଗାନ୍ଧୀ, ଆଉ କିଏ ଜଗତସିଂହପୁର ଗାନ୍ଧୀ, ପୁଣି କିଏ ବାଲେଶ୍ୱର ଗାନ୍ଧୀ, ଅନ୍ୟ କିଏ ବାରିପଦା ଗାନ୍ଧୀ, ଆଉ କିଏ କୋରାପୁଟ ଗାନ୍ଧୀ, ଅନ୍ୟ କିଏ ନବରଙ୍ଗପୁର ଗାନ୍ଧୀ, ପୁଣି କିଏ ଅନୁଗୁଳ ଗାନ୍ଧୀ, ଅନ୍ୟ କିଏ ପୁରୀ ଗାନ୍ଧୀ, କିଏ ସମ୍ବଲପୁର ଗାନ୍ଧୀ, କିମ୍ବା ଆଉ କିଏ ଗଡ଼ଜାତର ଗାନ୍ଧୀ। ଛଣ କୁଟା ମାଟି କାଦୁଅର ମୂର୍ତ୍ତିରେ ମନ୍ତ୍ର ଫୁଙ୍କି ଜୀବନ୍ୟାସ ଦେଇ ଓଡ଼ିଶାରେ ଅନେକ ଗାନ୍ଧୀ ମଣିଷ ତିଆରି କରିଥିଲେ ମହାତ୍ମା ଗାନ୍ଧୀ। ଦେଶର ଜୈବିକ ଟୁକୁଡ଼ା ଓ ଅଂଶବିଶେଷ ଭାବେ ଓଡ଼ିଶାର ଭାରତ ସହ ଆହୁରି ନିବିଡ଼ ସମ୍ପର୍କ ସ୍ଥାପିତ ହେଲା। ଏମିତିରେ ତ ଗାନ୍ଧୀ 1921 ମସିହାରେ ପ୍ରଥମ ଥର ଓଡ଼ିଶା ଗସ୍ତ ଆସିବାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କାରଣ ଥିଲା ଓଡ଼ିଶାକୁ ସେ ସମୟର ଜାତୀୟ ଜୀବନର ଓ ସ୍ୱାଧୀନତା ସଂଗ୍ରାମର ମହାସ୍ରୋତରେ ଆହୁରି ଅଧିକ ଭଲ ଭାବେ ମିଶାଇବା ପାଇଁ ପ୍ରବର୍ତ୍ତାଇବାକୁ ସେ ଆସିଥିଲେ। ଗାନ୍ଧୀଙ୍କ ଗସ୍ତ କାଳରେ ହରିବୋଲ, ହୁଳହୁଳି, ଘଣ୍ଟାବାଡ଼ିଆ, ଶଙ୍ଖଧ୍ୱନି, ଜୟ ଜିନ୍ଦାବାଦ ଓ ଅନ୍ୟ କେତେକ ଧାର୍ମିକ ସମ୍ଭାଷଣର ସକାରାତ୍ମକ ଗଣତନ୍ତ୍ରକରଣ ବା ରାଜନୀତିକରଣ ଘଟିଥିଲା। ମଶାଣି, ନଈପଠା, ଆମ୍ବତୋଟା, ଟାଉନ୍ ହଲ୍, ଟ୍ରେନ୍ ଷ୍ଟେସନ୍, ଧର୍ମାନୁଷ୍ଠାନ ପରିସର, କାରଖାନା, ହତା, କୋଠି, ବଙ୍ଗଳା, କୁଷ୍ଠାଶ୍ରମ, ଦଳିତ ବସ୍ତି, ଗୋଚର ଓ ପୋଖରୀ ହୁଡ଼ା ଭଳି ଲୋକ ଇଲାକାର ଧର୍ମନିରପେକ୍ଷ ଓ ଜନତାନ୍ତ୍ରିକ ସଦୁପଯୋଗ କରାଯାଇଥିଲା, ଯାହାକୁ ଏବେ ରିକ୍ଲେମିଂ ଦି ପବ୍ଲିକ୍ ସ୍ଫିୟର ବୋଲି କୁହାଯାଉଛି। ହରିଜନ ପଦଯାତ୍ରା ଭଳି ଅତି ପ୍ରାସଙ୍ଗିକ ଆନ୍ଦୋଳନ ଉଭୟ ଦଳିତ ଉତ୍ଥାନ ଓ ଅସ୍ପୃଶ୍ୟତା ନିବାରଣ କଥା କହିଥିଲା। ବେରବୋଇ ସମ୍ମେଳନ ସମୟରେ କସ୍ତୁରବା ପ୍ରଭୃତିଙ୍କ ଉପରେ ଗାନ୍ଧୀ ପବିତ୍ର ରୋଷ ପ୍ରକଟ କରିବାର କାରଣ ଥିଲା, କାରଣ ଯାହା ଥିଲା ଗାନ୍ଧୀ ପ୍ରକାରାନ୍ତର ତାହା ସ୍ପଷ୍ଟ କରିଥିଲେ। ସେ ପରେ କହିଥିଲେ, ଯେତେଦିନ ଯାଏ ପୁରୀ ମନ୍ଦିରର ଦୁଆର ହରିଜନମାନଙ୍କ ପାଇଁ ବନ୍ଦ, ସେତେଦିନ ପାଇଁ ସେ ମନ୍ଦିରର ଦୁଆର ମଧ୍ୟ ମୋ ପାଇଁ ବନ୍ଦ। ଗାନ୍ଧୀଙ୍କ ଓଡ଼ିଶାରେ ଖଦି ହରିଜନ ଗସ୍ତ ଓଡ଼ିଶାକୁ ଟାଣି ଆଣିଥିଲା ଅନେକ ଗୁରୁତ୍ୱପୂର୍ଣ୍ଣ ବିଦେଶୀଙ୍କୁ, ଯେମିତି ମୀରାବେନ, ଦୀନବନ୍ଧୁ ଆଣ୍ଡ୍ରିୟୁଜ, ପିଅରେ ସେରେସୋଲ, ବୁଟୋ ଓ ଆଗାଥା ହାରିସନ୍। ବିଖ୍ୟାତ ବିଦ୍ୱାନ, ଲେଖକ ଏବଂ ପୂର୍ବତନ ପ୍ରଶାସକ ଓ ପଶ୍ଚିମବଙ୍ଗର ରାଜ୍ୟପାଳ ଗୋପାଳକୃଷ୍ଣ ଗାନ୍ଧୀ ମହାତ୍ମା ଗାନ୍ଧୀଙ୍କ ନାତି। ଗାନ୍ଧୀଜୀଙ୍କ ବଙ୍ଗ ଆଗମନକୁ ନେଇ ସେ ସଂକଳିତ ଓ ସମ୍ପାଦନ କରିଥିବା ଚମତ୍କାର ପୁସ୍ତକଟିର ନାଁ ହେଲା ଏ ଫ୍ରାଙ୍କ ଫ୍ରେଣ୍ଡସିପ୍। ବହିଟିର ମଲାଟରେ ଗାନ୍ଧୀଙ୍କ ଏକ ଉକ୍ତିର ଉଦ୍ଧାର କରିଛନ୍ତି ତାଙ୍କ ନାତି ଗୋପାଳକୃଷ୍ଣ ଗୋଖଲେ, ଏବଂ ସେଥିରେ ଲେଖାଯାଇଛି ଯେ ଗାନ୍ଧୀ କହୁଛନ୍ତି, ମୁଁ ବଙ୍ଗ ଛାଡ଼ିପାରୁନି କି ବଙ୍ଗ ମୋତେ ଯିବାକୁ ଦେଉନି। ଶେଷଥର ପାଇଁ ଓଡ଼ିଶା ମାଟିରୁ ବ୍ରହ୍ମପୁର ରେଲ ଷ୍ଟେସନଠାରେ ଭିଡ଼ ଭିତରେ 1946 ମସିହା ଜାନୁଆରୀ 20 ତାରିଖରେ ବିଦାୟ ନେଲାବେଳେ ଗାନ୍ଧୀ ନିଶ୍ଚୟ ମନେ ମନେ ଏକାନ୍ତରେ କହିଥିବେ, ଓଡ଼ିଶାଠୁ ମୁଁ କେବେ ବି ବିଦାୟ ନେଇପାରିବିନି, କାରଣ ତାହା ମୋ ଆତ୍ମାର ଅବିଚ୍ଛେଦ୍ୟ ଜୈବିକ ଆଧ୍ୟାତ୍ମିକ ଅଂଶବିଶେଷ। ଆଗରୁ ତ ଥରେ ଗାନ୍ଧୀ କହିଥିଲେ, ଓଡ଼ିଶାର ସେବା ଭାରତ ମାତାର ସେବା। ଆପଣ ସମସ୍ତଙ୍କୁ ଆଉ ଥରେ ଅନେକ ଅନେକ ଧନ୍ୟବାଦ। ମୁଁ ପ୍ରଥମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି ଡକ୍ଟର ବିଶ୍ୱାଳଙ୍କୁ। ସିଏ ଓଡ଼ିଶାରେ ଗାନ୍ଧୀଜୀ ଏବଂ ଓଡ଼ିଆରେ ଗାନ୍ଧୀଜୀ ଇଏ ପ୍ରସଙ୍ଗଟିକୁ ଅତି ପ୍ରାଞ୍ଜଳ ଭାବରେ କହିଛନ୍ତି, ଏବଂ ତଥ୍ୟ ଭିତ୍ତିକ ଯେ କେଉଁଠି କେତେବେଳେ ଗାନ୍ଧୀ ଆସିଲେ, କେଉଁଠିକି ଗଲେ, ଇଏ ଗୋଟେ ଆମ ଆଗରେ ଗୋଟେ ଇତିହାସ, ଜୀବନ୍ତ ଇତିହାସ କରିକି ଏକୁ ଆମ ଆଗରେ ଉପସ୍ଥାପନ କଲେ। କେବଳ ଇତିହାସ କହିଲେନି, ସେ ଇତିହାସର ଆଢ଼ୁଆଳରେ ଥିବା ତତ୍ତ୍ୱର କଥା ମଧ୍ୟ ସେ କହିଛନ୍ତି। ପ୍ରସଙ୍ଗକ୍ରମେ ଯେଉଁ କହିଲେ ଯେ ଖଦି କଥା, ଖଦିଟା କେବଳ ଖଦି ବୁଣିବା କଥା ନୁହେଁ, ଖଦି ପଛରେ ଗୋଟେ ଦର୍ଶନ ଅଛି, ସେ କଥା ମଧ୍ୟ କହିଛନ୍ତି। ମହାତ୍ମା ଗାନ୍ଧୀ ଏକଥା ସମସ୍ତେ ଜାଣିଛନ୍ତି, ଯାହାକୁ ଡକ୍ଟର ବିଶ୍ୱାଳ ପ୍ରାଞ୍ଜଳ କରିଛନ୍ତି, ଓଡ଼ିଶାକୁ ଖୁବ୍ ଭଲ ପାଉଥିଲେ।
ଏବଂ ଯେଉଁ ପ୍ରଥମ ଥର ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଲେ ସେ ଯେଉଁ 4-5ଟି ସ୍ଥାନରେ ବକ୍ତବ୍ୟ ରଖିଲେ ସେ ସବୁଗୁଡ଼ିକ ଐତିହାସିକ ବକ୍ତବ୍ୟ। ସେ କହିଛନ୍ତି ମାତୃଭାଷା କଥା କଟକରେ କହିଲେ। ଡକ୍ଟର ହରେକୃଷ୍ଣ ମହତାବ ଗାନ୍ଧୀଜୀ ଓଡ଼ିଶାରେ ଗୋଟେ କଥା କହିଛନ୍ତି, ମାନେ ଲେଖିଛନ୍ତି ଗାନ୍ଧୀଜୀଙ୍କୁ କୋଟ୍ କରିକି, ଗାନ୍ଧୀଜୀ ସେଠି କହିଥିଲେ, ଅନୁବାଦକ ଶ୍ରେଣୀ ସୃଷ୍ଟି କରି ଗୋଟେ ଦେଶ ଜାତି ହୋଇପାରିବ ନାହିଁ, କଟକରେ କହିଥିଲେ। ତା ମାନେ ନିଜ ମାତୃଭାଷା ପ୍ରୀତି ରହିବା ଦରକାର, ଆମେ ନିଜ ମାତୃଭାଷା ଶିଖିବା ଦରକାର, ମାତୃଭାଷାରେ ସବୁ କଥା ହେବା ଦରକାର। ଏକଥା ସେ କଟକରେ କହିଲେ। ଭଦ୍ରକରେ କହିଲେ, ଇସ ସଲତ୍ ନ ତମେ ସୈତାନୀୟ ତା ଗଇ। ଆମେ ଯେତେବେଳେ ପଢ଼ୁଥିଲୁ ପାଠ, ସେତେବେଳେ କୁହାଯାଉଥିଲା ସତାନିକ ଗଭର୍ଣ୍ଣମେଣ୍ଟ ବୋଲି କହିଲେ ମହାତ୍ମା ଗାନ୍ଧୀ। ସେ ଏଇଠି କହିଲେ ସତାନିକ ଗଭର୍ଣ୍ଣମେଣ୍ଟ, ବିଶ୍ୱର ସବୁ ଖବରକାଗଜ ତାକୁ ଛାପିଲେ, କାରଣ ଏତେ କଠୋର ଶବ୍ଦ ତା ପୂର୍ବରୁ ବ୍ରିଟିଶ ସରକାର ପ୍ରତି ମହାତ୍ମା ଗାନ୍ଧୀ ପ୍ରୟୋଗ କରିନଥିଲେ। ସତାନିକ ଗଭର୍ଣ୍ଣମେଣ୍ଟ, ଇସ ସଲତ୍ ନ ତମେ ସୈତାନିୟତ ଆ ଗଇ। ପୁରୀରେ ସେ ଦୁର୍ଭିକ୍ଷ ଦେଖିଲେ କିନ୍ତୁ ନିଧି ପାଇଲେ। ସେ ନିଧି ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ତା ମାନେ ସେ ସେଠି କହିଲେ, ଗୋପବନ୍ଧୁ ତ ମୂଳରୁ ଥିଲେ ତାଙ୍କ ସହିତ, କିନ୍ତୁ ଯେଉଁ କଥା ଡକ୍ଟର ବିଶ୍ୱାଳ କହିଲେ ଯେ ସେ ଯେଉଁ କହିଲେ, ମୋତେ ଯଦି 100 ଜଣ ଗୋପବନ୍ଧୁ ମିଳନ୍ତି ବର୍ଷକ ଭିତରେ ସ୍ୱରାଜ୍ୟ ଦେଇପାରିବି। ସେ ଗୋପବନ୍ଧୁଙ୍କୁ ଆବିଷ୍କାର କଲେ। ଗୋପବନ୍ଧୁଙ୍କର ଯେଉଁ ନେତୃତ୍ୱର ଗରିମା ସେ ସେଠି ସ୍ପଷ୍ଟ ଭାବରେ ଦେଖିଲେ। ଏବଂ ବ୍ରହ୍ମପୁର ସେତେବେଳେ ଓଡ଼ିଶାରେ ନଥିଲେ ମଧ୍ୟ, ତାହା ମାନ୍ଦ୍ରାଜ ମହାପ୍ରଦେଶ ଅଧୀନରେ ଥିଲା, କିନ୍ତୁ ସେଠି ଗୋଟିଏ କଥା ସେ ସ୍ପଷ୍ଟ କଲେ, ଯେଉଁ ବହିଟି 2 ଅଖ୍ୟାତ ସ୍ନାତକ 2 ବ୍ୟାଚଲର୍ସ ଅଫ୍ ଆର୍ଟସ୍ ଯେଉଁ ଓଡ଼ିଆ ମୁଭମେଣ୍ଟ ବହିଟି ତାଙ୍କୁ ଦେଲେ, ମିଷ୍ଟର ପଣ୍ଡା ନେଇକି ବହିଟି ଦେଇଥିଲେ, ଯିଏ ପ୍ରକାଶକଙ୍କ ନାଁ ଲେଖା ଥିଲା, କିନ୍ତୁ ଏଇ ନିରଞ୍ଜନ ପଟ୍ଟନାୟକ ଆଉ ଚକ୍ରପାଣି ପ୍ରଧାନ ତାଙ୍କ ନାଁ ଲେଖା ନଥିଲା, ସେମାନେ କିନ୍ତୁ ବହିଟି ଲେଖିଥିଲେ। ସେଠି ସେ ଭାରି ଗୋଟିଏ କଥା ସ୍ପଷ୍ଟ କଲେ, ଭାଷା ଭିତରେ ରାଜ୍ୟ ଗଠନ ହେବା କଥା ତ କହିଲେ, ତା ଆଗରୁ ବି ସେ କହିଥିଲେ। ତେବେ ସେ କହିଲେ, ବ୍ରହ୍ମପୁର ସହରକୁ ନେଇ ଆନ୍ଧ୍ର ବିବାଦ କରୁଛି, କିନ୍ତୁ ଇଏ ସଂଗ୍ରାମର ଗୋଟେ ଗୋଲ୍ଡେନ୍ ପ୍ରିନ୍ସିପଲ୍ ବା ସୁବର୍ଣ୍ଣ ନୀତି ଆମର ଅଛି, ଆମେ ତାକୁ ମାନିବା। କ'ଣ ସେ ନୀତିଟି? ନା, ଯେଉଁ କ୍ଷେତ୍ରରେ ବିବାଦ ହେବ, ସବଳ ଦୁର୍ବଳର କଥା ମାନି ନେବ। ସେଇଠି ସିଏ ଓଡ଼ିଶା ସପକ୍ଷରେ କହିଲେ, ଓଡ଼ିଆମାନେ ଦୁର୍ବଳ ସବଳ ଦୁର୍ବଳର କଥା ମାନି ନେବ। ଓଡ଼ିଶାର ଦାବିକୁ ସର୍ବଭାରତୀୟ ନେତା, ଜାତିର ଜନକ ମହାତ୍ମା ଗାନ୍ଧୀ ସେଠି ଗୋଟେ ସକାରାତ୍ମକ ଭାବରେ ବିଚାର ଦେଇକି ଗଲେ, ଯେଉଁଟାକି ଓଡ଼ିଶା ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଯେଉଁ ଯେଉଁ ସ୍ଥାନକୁ ସବୁ ସିଏ ଆସିଛନ୍ତି, ସେ ବିଷୟରେ ତ ଅତି ପ୍ରାଞ୍ଜଳ ଭାବରେ ଆଲୋଚନା କରାଗଲା, ସେ ବିଷୟରେ ମୁଁ ବିଶେଷ କିଛି କହିବି ନାହିଁ। କିନ୍ତୁ ଗୋଟିଏ କଥା କହିବି ଯେ, ମହାତ୍ମା ଗାନ୍ଧୀ ଗୋପାଳ ପ୍ରହରାଜଙ୍କ ଘରକୁ ଯାଇଥିଲେ। ଗୋପାଳ ପ୍ରହରାଜ ସେତେବେଳେ ଭାଷାକୋଷ ପ୍ରସ୍ତୁତ କରିସାରିଲେଣି, ମହାତ୍ମା ଗାନ୍ଧୀଙ୍କର ମାତୃଭାଷା ପ୍ରୀତିର ପଟାନ୍ତର ନାହିଁ। ସେ କହିଲେ, ଆଇ ୱିଲ୍ କ୍ଲିଙ୍ଗ୍ ଟୁ ଦ ମଦର ଟଙ୍ଗ୍ ଇଜ୍ ଟୁ ମାଇ ମଦର୍ସ ବେଷ୍ଟ ଇନ୍ ସ୍ପାଇଟ୍ ଅଫ୍ ଇଟ୍ସ ସର୍ଟ କମିଂସ୍ ଇଟ୍ କ୍ୟାନ୍ ଓନ୍ଲି ଗିଭ୍ ମି ଦ ଇଟ୍ କ୍ୟାନ୍ ଗିଭ୍ ମି ଦ ମିଲ୍କ ଅଫ୍ ଲାଇଫ୍ ମୋର ମାଆର କ୍ଷୀର ଯାହା ମୋ ମାଆର ଭାଷା ସେଇଆ ବୋଲି କହିଛନ୍ତି ମହାତ୍ମା ଗାନ୍ଧୀ। ଏବଂ ସେ ଗୋପାଳ ପ୍ରହରାଜଙ୍କ ଘରକୁ ଗଲେ। ଗୋପାଳ ପ୍ରହରାଜ ପ୍ରତ୍ୟକ୍ଷରେ ଜଡ଼ିତ ନଥିଲେ ସ୍ୱାଧୀନତା ସଂଗ୍ରାମ ସହିତ, କିନ୍ତୁ ଗୋଟେ ମାତୃଭାଷାରେ ସିଏ ଲେଖୁଛନ୍ତି, କ'ଣ ଲେଖିଛନ୍ତି ସେତେବେଳକୁ ସାରିଲେଣି, କାକା କେଲେଲକର ସାଙ୍ଗରେ ଥିଲେ। ଗୋପାଳ ପ୍ରହରାଜ ତାକୁ ପଢ଼ିକି ଶୁଣେଇଲେ, ମହାତ୍ମା ଗାନ୍ଧୀ ମୁଗ୍ଧ ହେଲେ, ଆଶୀର୍ବାଦ କଲେ ବା ଶୁଭେଚ୍ଛା ଜଣେଇଲେ, ଯାହା ଆପଣ କହିପାରନ୍ତି। ସିଏ ଆସିଥିଲେ ସ୍ୱାଧୀନତା ସଂଗ୍ରାମର ସବୁ କାର୍ଯ୍ୟରେ, ସେଠି କାହିଁ ଗଲେ? ମାତୃଭାଷା ପ୍ରୀତି। ଏବଂ ସେଇ କଥା ଆଉ ଗୋଟେ ମୁଁ ପଢ଼ିଲି, ଏବେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଶତବାର୍ଷିକୀ ହେଇଥିଲା, ମହାତ୍ମା ଗାନ୍ଧୀ 100 ଇୟର୍ସ, ସେ ବହିଟି ମୁଁ ପ୍ରାପ୍ତ ହେଲି, ଦିଲ୍ଲୀ ଯାଇଥିଲି କିଣିକି ଆଣିଲି। ତାକୁ ସମ୍ପାଦନା କରିଛନ୍ତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସେଠି ସୁନୀତି କୁମାର ଚାଟାର୍ଜୀଙ୍କର ଗୋଟେ ଆର୍ଟିକିଲ୍ ଅଛି, ମୁଁ ପଢ଼ିଲି, କହିଲେ ବଙ୍ଗୀୟ ସାହିତ୍ୟ ସଭାକୁ ମହାତ୍ମା ଗାନ୍ଧୀ ଗଲେ, ଏବଂ ବଙ୍ଗଳାରେ ଯିଏ ବିଶ୍ୱକୋଷ ଲେଖିଛନ୍ତି ନଗେନ୍ଦ୍ରନାଥ ବସୁ, ସେ ସେତେବେଳେ ଅସୁସ୍ଥ ପୀଡ଼ିତ, ତାଙ୍କୁ ସାକ୍ଷାତ କରିବାର
ଇଚ୍ଛା ପ୍ରକଟ କଲେ ଏବଂ ତାଙ୍କୁ ସାକ୍ଷାତ କଲେ। କାରଣ ସେମାନେ ମାତୃଭାଷାରେ କାର୍ଯ୍ୟ କରୁଥିଲେ, ଇଏ ହେଉଛି ତାଙ୍କର ମାତୃଭାଷା ପ୍ରୀତି। ଏବଂ ଏ ଯେଉଁ ଓଡ଼ିଶା ଓଡ଼ିଆ କଥା କହିଲେ ଡକ୍ଟର ବିଶ୍ୱାଳ, ଆଉ ଗୋଟେ କଥା ଏଥିରେ ମୁଁ ଯୋଗ କରିବି ଯେ ମହାତ୍ମା ଗାନ୍ଧୀ ଓଡ଼ିଆ ଶିଖୁଥିଲେ, ଗୋଦାବରୀ ଦେବୀ ତାଙ୍କୁ ଓଡ଼ିଆ ପଢ଼େଇଥିଲେ ଏବଂ ସିଏ ମୋ କ ଗାନ୍ଧୀ ବୋଲି ଓଡ଼ିଆରେ ମଧ୍ୟ ଦସ୍ତଖତ ସିଏ କରିଛନ୍ତି। ଆପଣମାନେ ସବୁ ବହିରେ ଦେଖିବେ, ସିଏ ଚାହୁଁଥିଲେ ଯେ ସବୁ ଆଞ୍ଚଳିକ ଭାଷା ଯେତେ ସବୁ ରହିଛି ଭାରତବର୍ଷର ତାହାର ବିକାଶ ହଉ ଏବଂ ଇଂରାଜୀ ତା ସ୍ଥାନରେ ରହୁ, କିନ୍ତୁ ଇଂରାଜୀ ମାତୃଭାଷାର ସ୍ଥାନ ନ ନେଉ। ସେ ଇଂରାଜୀ ବିରୋଧୀ ନଥିଲେ କି ଇଂରାଜୀ ଜାତିର ବିରୋଧୀ ନଥିଲେ, ସେ କହିଲେ ବାବା ତମେ ଆମ ଦେଶକୁ ଶାସନ କର ନା, ଏବଂ ଆମ ଭାଷାଟା ଆମ ଭାଷା ଭାବରେ ରହୁ, ତାର ତଣ୍ଟି ଚିପି ନ ଦେଉ ଇଂରାଜୀ, ଇଂରାଜୀ ତା ଜାଗାରେ ରହୁ। ସେ କହିଲେ ବିଶ୍ୱର କୂଟନୀତିର ଭାଷା ହଉ, ବାଣିଜ୍ୟର ଭାଷା ଇଂରାଜୀ ହଉ, ଯେଉଁ ବିଦ୍ୱାନ ମାନେ ପଶ୍ଚିମ ଦିଗନ୍ତରେ ଅଛନ୍ତି ତାଙ୍କୁ ଆହରଣ କରିବା ପାଇଁ ଭାଷା ଇଂରାଜୀ ହଉ, କିନ୍ତୁ ମୋ ମାତୃଭାଷାର ସ୍ଥାନ ଇଂରାଜୀ ନ ନେଉ। ଆଉ ଗୋଟିଏ କଥା ଏଠି ଆଲୋଚନା କରିଛନ୍ତି, ସେ ମୋ ନାଁ ବି ସେଥିରେ ଉଲ୍ଲେଖ କରିଛନ୍ତି, ଯେଉଁଟା ଓଳି ତଳେ ଲୁଣ କୋଟିଏ ମୋହଣ ଆଉ ମୁହ କଥା ଶୁଣ, ବୋଇଲେ କି ହେବ ଖାଇବାକୁ ହେବ ଲିଭରପୁଲ ଲୁଣ। ଏଇଟା ଫକୀରମୋହନ ସେନାପତି ଲେଖିଛନ୍ତି। ଏବଂ ଯେଉଁ ଲବଣ ସତ୍ୟାଗ୍ରହ ପୂର୍ବରୁ ତ ଇଏ ନିଶ୍ଚିତ ଲେଖା ହେଇଛି ଯେ ଅଲ୍ ଗ୍ରେଟ୍ ମେନ୍ ଥିଙ୍କ୍ ଏ ଲାଇକ୍ ପରି, କାରଣ ଗୁଜୁରାଟ ଏବଂ ଓଡ଼ିଶାର ଭୂଗୋଳ ଏକାପରି, ସମସ୍ତେ ଆମେ ସମୁଦ୍ର ମନସ୍କ ଏବଂ ସେଠି ଲୁଣ ମିଳେ, ଏକଥା ବି ଫକୀରମୋହନ ଲେଖିଥିଲେ। ଏବଂ ସେଇ ମୁଠାଏ ଲୁଣ ଗୋଟେ ସାମ୍ରାଜ୍ୟକୁ ଦୋହଲେଇ ଦେଲା, ଏକ ଐତିହାସିକମାନେ ସ୍ପଷ୍ଟ କରିଛନ୍ତି। ଆଉ ଯେଉଁ ଅରଟ, ଅରଟ ଏକ ବିଚିତ୍ର ଯନ୍ତ୍ର, ଯେ ଅରଟର ଇଡ଼ିକି ଇଡ଼ିକି ଚକ ମାଞ୍ଚେଷ୍ଟର ଏବଂ ଲାଙ୍କାସାୟରର ଯେଉଁ ଲୁଗାକଳର ବଡ଼ ବଡ଼ ଚକକୁ ବନ୍ଦ କରିଦେଲା, ଇଏ ହେଉଛି ମହାତ୍ମା ଗାନ୍ଧୀଙ୍କର ଷ୍ଟ୍ରାଟେଜି। ଫକୀରମୋହନ ଲେଖିଥିଲେ, ମାଞ୍ଚେଷ୍ଟର ତନ୍ତୀ ଲୁଗା ବୁଣୁଛନ୍ତି ତୁମ୍ଭମାନଙ୍କ ସକାଶେ, ମାଞ୍ଚେଷ୍ଟର ତନ୍ତୀ ଲୁଗା ବୁଣୁଛନ୍ତି ତୁମ୍ଭମାନଙ୍କ ସକାଶେ, ବୁଡ଼ୁ ତନ୍ତୀ ବଂଶ ହେଉ ସର୍ବନାଶ, ଯାଆନ୍ତୁ ସେ ବନବାସେ। ସେ ବନବାସେ ଯିବା କଥା ଫକୀରମୋହନ ଲେଖିଥିଲେ, କିନ୍ତୁ ମହାତ୍ମା ଗାନ୍ଧୀ ଲାଙ୍କାସାୟର ଆଉ ମାଞ୍ଚେଷ୍ଟରରେ ସେ ବଡ଼ ବଡ଼ ଚକକୁ ଏଇ ଅରଟର ଛୋଟ ଛୋଟ ଚକ ମାଧ୍ୟମରେ ବନ୍ଦ କରିଦେଲେ, ଇଏ ହେଉଛି ଖଦି ଏବଂ ଅରଟର ତତ୍ତ୍ୱ। ଏବଂ ମହାତ୍ମା ଗାନ୍ଧୀଙ୍କ ବିଷୟରେ ପୁରାଣ ଲେଖା ହେଇଛି, ଆଲୋଚନା କରିଛନ୍ତି, ଗାନ୍ଧୀ ନୂଆଖାଇ ହେଇଛି। ଆଉ ଗୋଟେ ଆମ ଭଦ୍ରକ କଥା ମୁଁ କହିଦେଉଛି, ଏପର୍ଯ୍ୟନ୍ତ ସେଟା ଚାଲିଛି, ଗାନ୍ଧୀ ମେଳା, ଗାନ୍ଧୀ ମେଳା ଗୋଟେ ବଡ଼ ଆକାରରେ ମେଳା ଭଦ୍ରକରେ ହୁଏ, ଗାନ୍ଧୀ ମେଳା ବୋଲି, ସେଟା ଧାମନଗର ଅଞ୍ଚଳରେ, ଗାନ୍ଧୀ ମେଳା, ଗାନ୍ଧୀ ପୁରାଣ, ଗାନ୍ଧୀ ନୂଆଖାଇ, ସବୁ ପ୍ରକାର ମହାତ୍ମା ଗାନ୍ଧୀଙ୍କ ପ୍ରତି ଏ ଜାତିର ଯେଉଁ ସମ୍ମାନ, ପୃଥିବୀର ଯେଉଁ ସମ୍ମାନ, ସେ କଣ କମ୍ ବଡ଼ କଥା। ସେ କେବଳ ଜାତିର ଜନକ ନୁହନ୍ତି, ସେ ବିଶ୍ୱକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଛନ୍ତି, ପଥ ନିର୍ଦ୍ଦେଶ କରିଛନ୍ତି, ଏକଥା ସମସ୍ତେ ଜାଣିଛନ୍ତି ଏବଂ ଆମେ ସମସ୍ତେ ସ୍ୱୀକାର କରିବା। ତେଣୁ ମହାତ୍ମା ଗାନ୍ଧୀ କହିଥିଲେ ଯେ ମୋ ଜୀବନଟା ତ ଗୋଟେ ଦର୍ଶନ। ମହାତ୍ମା ଗାନ୍ଧୀଙ୍କର ଦୁଇଟା କଥା, ଗୋଟେ ହେଉଛି ତାଙ୍କ ବିଚାର ଆଉ ଗୋଟେ ହେଉଛି ଆଚାର, ଏବଂ ତା ଭିତରେ କିଛି ପାର୍ଥକ୍ୟ ନଥିଲା। ବନ୍ଧୁଗଣ, ଯେଉଁ ପ୍ରଶ୍ନ ଆପଣ ପଚାରିଲେ ସଭାଶେଷରେ ଷଡ଼ଙ୍ଗୀ ବାବୁ, ପୁରା ଏସବୁ ବିଭିନ୍ନ ବିଚାର ବିଷୟରେ ଆଲୋଚନା ହେବ, ହଉ, କିନ୍ତୁ ତାଙ୍କ ଜୀବନ ବିଷୟରେ ଆଲୋଚନା ହଉ ହଉ, ତାଙ୍କ ବିଚାର ଆପେ ଆପେ ଆସିବ। କାରଣ ସେ ଓଡ଼ିଶା ଆସିଲେ, ଖଦି କଥା କହିଲେ, ଖଦିର ଦର୍ଶନ କ'ଣ, ସାଧାରଣ ଲୋକ କଥା, ସେ ତ ସବୁବେଳେ ସାଧାରଣ ଲୋକ କଥା ହିଁ କହୁଥିଲେ। ତାଙ୍କ ବିଷୟରେ ଯେଉଁ ଟେଲିସ୍ମ୍ୟାନ୍ କଥା ଆପଣ କହିଲେ, ସେ ତ ସବୁବେଳେ ସାଧାରଣ ମଣିଷର କିପରି ଉନ୍ନତି ହେବ ସେ କଥା ମହାତ୍ମା ଗାନ୍ଧୀ ଚିନ୍ତା କରୁଥିଲେ, ଏବଂ ଓଡ଼ିଶାକୁ କହିଥିଲେ ଏପିଟମ୍ ଅଫ୍ ଇଣ୍ଡିଆସ୍ ପଭର୍ଟି, ସବୁଠାରୁ ବେଶୀ ଦରିଦ୍ର ଲୋକ ଓଡ଼ିଶାରେ ଅଛନ୍ତି। କିନ୍ତୁ ସେଇଥିପାଇଁ କହିଲେ ଯେ ଏଥିର ଓଡ଼ିଶାର ସେବା କଲେ ମୁଁ ଭାରତର ସେବା କରିପାରିବି। ମୁଁ ପଢ଼ିଥିଲି ଦାସବେନ ହୁରୁଙ୍କ ଗାନ୍ଧୀ କାହାଣୀରେ, ଦୁଇଟି କଥା ଖାଲି କହିଦେଉଛି ଆଉ ଆପଣଙ୍କୁ ଭାରାକ୍ରାନ୍ତ କରିବାର ନାହିଁ। ଜୀବରାମ କଲ୍ୟାଣଜୀ କୋଠାରୀ, ମୁଁ ତାଙ୍କୁ ବେଶୀ ଜାଣେ କାରଣ ତାଙ୍କର ଆଶ୍ରମ ଥିଲା ଭଦ୍ରକରେ ଶାଳନ୍ଦୀ ନଦୀ କୂଳରେ, ବିରାଟ ଧନୀ ଲୋକ ବମ୍ବେ ସହରର।
ଇସୁଲେସ୍ ବାପୁ ଯାଇଥାନ୍ତି ବମ୍ବେ ସହର। ବମ୍ବେରେ ସିଏ ତାଙ୍କୁ ଦେଖା କଲେ, କହିଲେ ବାପୁଜୀ ଅଜସ୍ର ସମ୍ପତ୍ତି, କିନ୍ତୁ କେହି ନାହାନ୍ତି, କ'ଣ କରିବି? କହିଲେ ଓଡ଼ିଶା ଯା, ଓଡ଼ିଶାରେ ଯାଇକି ସେବା କର, ସେଠି ବହୁ ତ ଦାରିଦ୍ର୍ୟ ରହିଛି। ସେ ଭଦ୍ରକ ଆସିଲେ, ସେଠି କୁଷ୍ଠାଶ୍ରମ ଆଶ୍ରମ ପ୍ରତିଷ୍ଠା କଲେ ଏବଂ ଲୋକମାନଙ୍କର ସେବା କଲେ। ଦେଶ ସ୍ୱାଧୀନତା ହେଲା ପରେ ମଧ୍ୟ ସେ ବୋଧେ ଯାଇନଥିଲେ, ସେ ସେଇଠି ସେବା କରୁଥିଲେ। ଆଜି ସେଠି ଉତ୍କଳ ଗାନ୍ଧୀ ବାଳାଶ୍ରମ ଅଛି, ଜୀବରାମଜୀ କଲ୍ୟାଣୀଜୀ କୋଠାରୀ, ତାଙ୍କର ସମସ୍ତ ସମ୍ପତ୍ତି ଦେଇକି ଓଡ଼ିଶାର ସେବା କଲେ, ତାଙ୍କୁ ବାପୁ ପଠାଇଥିଲେ। ପୁରୁବାଇ ଜଣେ ବିଧବା ମହିଳା ଲାହୋରର, ସେ ବାପୁଜୀଙ୍କୁ ଦେଖା କଲେ, କହିଲେ ଅଚଳାଚଳ ସମ୍ପତ୍ତି, ବିଧବା ହୋଇଗଲି, କେହି ନାହାନ୍ତି, କ'ଣ କରିବି? କହିଲେ ଓଡ଼ିଶା ଯା, ଓଡ଼ିଶାରେ ଯାଇକି ସେବା କର। ସେ ସ୍ୱରରେ ବାଲେଶ୍ୱର ଜିଲ୍ଲାର ସ୍ୱରକୁ ଆସିକି ସେଠି ସେବା କଲେ, ଏଇଠି ରହିଲେ। ବହୁ ଭାବରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ, ଏଇ ଓଡ଼ିଶା ପ୍ରତି ଏଥିରେ ତାଙ୍କର ଦରଦ ଥିଲା। ଅଭିରାମ ବାବୁ ସବୁ ଡିଟେଲ ପଢ଼ିଛନ୍ତି, ଆମେ କିଛି କିଛି ପଢ଼ିଛୁ। ଅଜସ୍ର ଶ୍ରଦ୍ଧା ଥିଲା, ସମ୍ମାନ ଥିଲା ଓଡ଼ିଶା ପ୍ରତି। ଓଡ଼ିଶାକୁ ଆସିନେବା ପୂର୍ବରୁ ସେ ଲେଖିଥିଲେ ହରିଜନରେ ଯେ ତୁମେ ଓଡ଼ିଶା କେଉଁଠି ଜାଣିଛ? ଏବେ କବିଗୁରୁ ଉତ୍କଳ ନାମରେ ତାକୁ ଖ୍ୟାତ କରିଛନ୍ତି, ଯେଉଁଠି ଐତିହାସିକ ଜଗନ୍ନାଥ ମନ୍ଦିର ଅବସ୍ଥିତ, କିନ୍ତୁ ସେଠି ବର୍ତ୍ତମାନ ଦୁର୍ଭିକ୍ଷ। ଯଦି ଭାରତବର୍ଷର ଗୋଟିଏ ସ୍ଥାନରେ ଦୁର୍ଭିକ୍ଷ ପଡ଼େ ଏବଂ ଲୋକମାନେ ଯଦି ଅନାହାରରେ ରହନ୍ତି, ତାହେଲେ ଆମେ ନିଜକୁ ଭାରତୀୟ ଭାବରେ ଗର୍ବ କରିପାରିବା ନାହିଁ, ଇତ୍ୟାଦି ଇତ୍ୟାଦି ବହୁ କଥା ମହାତ୍ମା ଗାନ୍ଧୀ କହିଛନ୍ତି। ବନ୍ଧୁ ଯେଉଁ କଥା କହୁଛନ୍ତି, ଆଗାମୀ ଦିନରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆମେ ବହୁ ଚର୍ଚ୍ଚା ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଅବସରରେ କରିବୁ। ଏବଂ ଆଉ ଗୋଟିଏ କଥା ଖାଲି ସୂଚନା ଦେବି, ଏସବୁ ଗଲା ମୋର ପ୍ରେସିଡେନ୍ସିଆଲ ମନ୍ତବ୍ୟ ବା ଯେଉଁ ଅଧ୍ୟକ୍ଷଙ୍କ ମନ୍ତବ୍ୟ, କିନ୍ତୁ ପ୍ରଶାସନିକ ଦୃଷ୍ଟିରୁ ଖାଲି ଗୋଟିଏ କଥା କହିବି। ମହାତ୍ମା ଗାନ୍ଧୀଙ୍କର ଯେଉଁ ଓଡ଼ିଶା ପ୍ରଥମ ଆଗମନ, ତାର ଫଟୋଚିତ୍ରଟି ଆପଣମାନେ ସମସ୍ତେ ଦେଖିଥିବେ, ଷ୍ଟେଜ୍, ଷ୍ଟେଜ୍ ଉପରେ ଟେବୁଲ, ଟେବୁଲ ଉପରେ ଚେୟାର, ଚେୟାର ଉପରେ ମହାତ୍ମା ଗାନ୍ଧୀ ବସିଛନ୍ତି, କିନ୍ତୁ ସେ ଅର୍ଦ୍ଧନଗ୍ନ ହୋଇନାହାନ୍ତି। ସେ ଆପଣଙ୍କ ଭଳି ପିନ୍ଧିଛନ୍ତି, ପଞ୍ଜାବୀ ପିନ୍ଧିଛନ୍ତି, ଟୋପି ଲଗାଇଛନ୍ତି, ତା ତଳକୁ ଟିକେ ବସିଛନ୍ତି କସ୍ତୁରୀବା, ଏଇ ଷ୍ଟେଜ୍ରେ ଏମିତି ଆଣ୍ଠୁ ମାଡ଼ିକି ବସିଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ତାର ଏକ ମୁରାଲ ପେଣ୍ଟିଂ ଆମେ କଟକରେ କରିବୁ। ମୁରାଲଟା ବୁଝୁଛନ୍ତି ଏକ ବିରାଟ ତୈଳଚିତ୍ର ଭଳିଆ ହେବ, କିନ୍ତୁ ତୈଳଚିତ୍ର ନୁହେଁ, ସେଇଟା ବ୍ରୋଞ୍ଜରେ ହେବ। ସେଥିପାଇଁ ସବୁ ପଦକ୍ଷେପ ନିଆଯାଇଛି, ଆମ ବିଭାଗୀୟ ସଚିବ, ବିଭାଗୀୟ ମନ୍ତ୍ରୀ ଏସବୁ ସେ କ୍ଷେତ୍ରରେ ସମ୍ମତି ପ୍ରକାଶ କରିଛନ୍ତି, ସେଇଟା ବି କରାଯାଉଛି। ଆମେ ମହାତ୍ମା ଗାନ୍ଧୀଙ୍କର ତୈଳଚିତ୍ର ସବୁ ବଡ଼ ବଡ଼ ଜାଗାରେ, ଯେଉଁଠି ବହୁ ଲୋକର ସମାଗମ ଘଟୁଛି, ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ, ଜୟଦେବ ଭବନ, ଆପଣ ଦେଖୁଥିବେ ଗାନ୍ଧୀଙ୍କର ଯେଉଁ ହେଇଛି, ଆମେ କରିଛୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ହୋଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ମାଧ୍ୟମରେ ଆମେ 3 ପୁସ୍ତକ ପ୍ରକାଶ କରୁଛୁ, ପ୍ରବନ୍ଧ ଗୋଟେ, ମହାତ୍ମା ଗାନ୍ଧୀଙ୍କ ଉପରେ ଯେତେ ସବୁ ଗପ ଲେଖା ହେଇଛି, ଆଉ କବି ଯେତେ ସବୁ ଗପ ନୁହେଁ, ସିଲେକ୍ଟେଡ୍ କବିତା, ସିଲେକ୍ଟେଡ୍ କବିତା ବି ପ୍ରକାଶିତ ହୋଇଛି। ଆଉ ଗୋଟେ ଦ୍ୱିତୀୟ ଖଣ୍ଡ ବାହାରିବ, ଆହୁରି ବିଭିନ୍ନ ପ୍ରବନ୍ଧ ଆଲୋଚନା ତା ଉପରେ ବି ମଧ୍ୟ ବାହାରିବ। ମହାତ୍ମା ଗାନ୍ଧୀଙ୍କର ଆଉ ବିଭିନ୍ନ କଥା କରିବା ପାଇଁ ଆମେ ସବୁ ପଦକ୍ଷେପ ନେଉଛୁ। ବାଇଦି ଭାଇ, ମୁଁ ଗୋଟେ କଥା ଭୁଲିଗଲି, ଗାନ୍ଧୀ ଗଛ କହୁଥିଲେ ପରା, ଆମ୍ବ ଗଛ, ଆରେ ମୁଁ ଗୋଟେ ଗପ ଲେଖିଛି ଗାନ୍ଧୀ ବଟ, ସେଇଟା ମୁଁ 10 ତଳେ ସେ ଗପଟି ଲେଖିଥିଲି, ସେ ଗଛରୁ ମୋର ମନେ ପଡ଼ିଗଲା ଗାନ୍ଧୀ ବଟ, ସେଇଟା ବାହାରିଥିଲା ସଚିତ୍ର ବିଜୟାରେ। ସେ କଥା ହେଉଛି, ଏଠି ଗୋଟେ ଗାନ୍ଧୀ ବଟ ବୋଲି କେନ୍ଦ୍ରାପଡ଼ାରେ କରିଥିଲେ, ଗାନ୍ଧୀ ବଟ, ଯେ ରାମଦାସ ବାବାଜୀ ଉଦଣ୍ଡ ନୃତ୍ୟ କରିକି ଯେତେବେଳେ ପହଞ୍ଚିଲେ କେଉଁଠି ନା କେନ୍ଦ୍ରାପଡ଼ାରେ, ସେଠି ଗୋଟେ ଗଛ ନାଁ ଦେଇଥିଲେ ଗାନ୍ଧୀ ବଟ। ତେଣୁ ଗାନ୍ଧୀଙ୍କ ନାଁରେ ବଟବୃକ୍ଷ ବି ଅଛି, ଗଛ ବି ଅଛି, ସବୁ କଥା ରହିଛି ଓଡ଼ିଶାରେ, ଅନ୍ୟତ୍ର ବି ଥାଇପାରେ, କିନ୍ତୁ ଓଡ଼ିଶା ସହିତ ମହାତ୍ମା ଗାନ୍ଧୀଙ୍କର ସମ୍ପର୍କ ବଡ଼ ନିବିଡ଼ ଥିଲା। ଆମ ଜନଜୀବନରେ, ଆମ ସାହିତ୍ୟରେ ନିଶ୍ଚିତ ଭାବରେ ମହାତ୍ମା ଗାନ୍ଧୀଙ୍କର ଆଚାର ବିଚାରର ପ୍ରତିଫଳନ ରହିଛି, ଯାହା ଡକ୍ଟର ବିଶ୍ୱାଳ ଆଜି ପ୍ରାଞ୍ଜଳ ଭାବରେ ଏଠି କହିଛନ୍ତି। ମୁଁ ଆମ ବିଭାଗ ତରଫରୁ ଏବଂ ଅଭିଲେଖାଗାର ତରଫରୁ ଡକ୍ଟର ବିଶ୍ୱାଳଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଯେ
ସେ ସହୃଦୟତାର ସହିତ ଆମ କଥାରେ ରାଜି ହୋଇଛନ୍ତି ଏବଂ ଆଜି ଏଠି ଏକ ସୁନ୍ଦର ବକ୍ତବ୍ୟ ପ୍ରଦାନ କରି ମୋ ସମେତ ଆପଣମାନଙ୍କୁ ସମସ୍ତଙ୍କୁ ଅଭିଭୂତ କରିଛନ୍ତି। ସୁଖର କଥା, ଆମ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ପାଣିଗ୍ରାହୀ ମହୋଦୟ ବିଳମ୍ବରେ ହେଲେ ବି ଆସି ପହଞ୍ଚିଛନ୍ତି। ଆପଣମାନେ ସବୁ ଜାଣିଛନ୍ତି କି ଜାଣିନାହାନ୍ତି ମୁଁ ଜାଣେ ନା, ସେ ଗୋଟେ ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଯେହେତୁ ଆସିକି ପହଞ୍ଚିଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଅନ୍ତତଃ ପଦେ ଦୁଇ ପଦ କହି ଆଜିର ଏଇ ସମ୍ପାନରେ ପୂର୍ଣ୍ଣଚ୍ଛେଦ ଟାଣିବେ। ଦୁଇ ପଦ କଥା କହି ଶ୍ରୀଯୁକ୍ତ ପାଣିଗ୍ରାହୀ ମହୋଦୟ। ଶୁଭ ସନ୍ଧ୍ୟା। ସଂସ୍କୃତି ଚର୍ଚ୍ଚାର ଏ ସମ୍ପାନ ନିଶ୍ଚିନ୍ତ ଭାବରେ ଗୋଟାଏ ଭିନ୍ନ ସମ୍ପାନ। ତାର କାରଣ ହେଉଛି ଯେ ଆଜି ଯିଏ ଆପଣଙ୍କୁ ବକ୍ତବ୍ୟ ରଖିଲେ, ଅଭିରାମ ବିଶ୍ୱାଳ ରାଜନୀତି ବିଜ୍ଞାନର ଜଣେ ଧୂରିଣ ଛାତ୍ର ଏବଂ ଜଣେ ପ୍ରବୀଣ ଅଧ୍ୟାପକ। ମୋର ବ୍ୟକ୍ତିଗତ ବହୁତ କାମ ଥିଲା, କିନ୍ତୁ ମୁଁ ତାଙ୍କୁ କମିଟ୍ କରିଥିଲି 5 ମିନିଟ୍ 10 ମିନିଟ୍ ହଉ ପଛେ ମୁଁ ଆସିକରି ପହଞ୍ଚିବି। ତାର କାରଣ ହେଉଛି ଖାଲି ଏବେ ତାଙ୍କର ମୁଁ ତାଙ୍କ ବକ୍ତବ୍ୟର ମୁଁ ଗୁଣମୁଗ୍ଧ ଶ୍ରୋତା ନୁହଁ। ଯେତେବେଳେ ରେଭେନ୍ସା କଲେଜରେ ଇଷ୍ଟ ହଷ୍ଟେଲରେ ଆମେମାନେ ପଢ଼ୁଥିଲୁ, ସେବେଠାରୁ ବି ସେ ଚମତ୍କାର ବକ୍ତୃତା ଦିଅନ୍ତି, ତର୍କ ବିତର୍କରେ ଭାଗ ନିଅନ୍ତି। ଏବଂ ଆପଣମାନେ କେତେ ଜାଣିଛନ୍ତି ଯେ ସେ ସେତେବେଳେ ଡିବେଟ୍ରେ ଅନେକ ପୁରସ୍କାର ପାଇଛନ୍ତି, ଇନକ୍ଲୁଡ଼ିଂ ଚାନ୍ସେଲର ଡିବେଟ୍ ୱିନର। ଏବଂ ଆମେ 3 ଜଣ ହେଉଛୁ ରାଜନୀତି ବିଜ୍ଞାନର ଛାତ୍ର ଏବଂ ବାଣୀ ବିହାରରେ ବର୍ତ୍ତମାନ ପ୍ଲାଟିନମ୍ ଜୁବୁଲି ମହାହୀରକ ଜୟନ୍ତୀ ପାଳନ କରାହେଉଛି। ତା ଭିତରେ ବି ମୁଁ କାଲି ଅଧଘଣ୍ଟା ପାଇଁ ଯାଇଥିଲି, ନିର୍ଦ୍ଦେଶକ ଯାଇଥିଲେ ତା ପୂର୍ବରୁ, ଏବଂ ସେଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହୋଇଥିଲା ଆମ ବିଭାଗର ତା ଦେହରେ ଇଏ ଅଛି, ଅତି ଚମତ୍କାର ଭାବରେ ହେଲା। ମୋର କହିବାର ଉଦ୍ଦେଶ୍ୟ ହେଉଛି ଆମେ 3 ଜଣ ହେଉଛୁ ରାଜନୀତି ବିଜ୍ଞାନର ଛାତ୍ର, ଜଣେ ହେଲେ ରାଜନୀତି ବିଜ୍ଞାନୀ ବା ବିଜ୍ଞାନର ଅଧ୍ୟାପକ, ଆମେ 2 ଜଣ ପ୍ରଶାସନକୁ ଚାଲି ଆସିଲୁ। 2 ଜଣ ଯାକ ହେଉଛନ୍ତି ରାଜନୀତି ବିଜ୍ଞାନର ଅତ୍ୟନ୍ତ ମେଧାବୀ ଛାତ୍ର। ଅଭିରାମ ବାବୁ ନିର୍ଦ୍ଦେଶକଙ୍କ ଠାରୁ ବର୍ଷେ ସାନ, ମୋ ଠାରୁ 2 ବର୍ଷ ବଡ଼ କଲେଜରେ ୟୁନିଭର୍ସିଟିରେ। ତେଣୁ ମୁଁ ଯଦି ଏଇଟାକୁ ମିସ୍ କରିଥାନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ମୋତେ ଲାଗିଥାନ୍ତା, ଜାଣ ସଂସ୍କୃତି ଚର୍ଚ୍ଚା ଆପଣମାନେ ଜାଣନ୍ତି ମୁଁ ପ୍ରାୟ କେବେ ମିସ୍ କରିନାହିଁ, ତେଣୁ ସେଇଥିପାଇଁ ମୁଁ ଆସିଲି। ଆଉ ଗାନ୍ଧୀଙ୍କ ଉପରେ ସେ ଅନେକ ଥର ଆମମାନଙ୍କୁ କହିଛନ୍ତି, ଖାଲି ଏଠି ନୁହଁ, ଆମର ସୂଚନା ଭବନ ଜୟଦେବ ଭବନରେ ବି କହିଛନ୍ତି। ତେଣୁ ମୁଁ ଆଉ ସାଡ଼କୁ ଯାଉନି, ଖାଲି ଏତିକି କହିବି ଯେ ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କରାହେଉଛି, ଚାରିଆଡ଼େ ପାଳନ କରାହେଉଛି ଏବଂ ସବୁ ବିଭାଗ କରୁଛି, ଖାଲି ଓଡ଼ିଶା ସରକାର ନୁହନ୍ତି, ଭାରତ ସରକାରଙ୍କର ସବୁ ବିଭାଗ। ମୁଁ ନିର୍ଦ୍ଦେଶକଙ୍କୁ ଗୋଟେ ବହିଟିଏ ଦେଖାଉଥିଲି, ଗାନ୍ଧୀ ମାଇକ୍ରୋସ୍କୋପରେ ଦେଖୁଛନ୍ତି, ସେ ଚିତ୍ର ହୁଏତ ବହୁତ ଲୋକ ଦେଖିନଥିବେ। ଗାନ୍ଧୀଙ୍କୁ ଆପଣ ସବୁବେଳେ ଦାଣ୍ଡି ଯାତ୍ରାରେ ଦେଖିଥିବେ ବାଡ଼ିଟିଏ ଧରିକିରି, ସେ ଗାନ୍ଧୀ ମାଇକ୍ରୋସ୍କୋପରେ ଦେଖୁଛନ୍ତି। ତାଙ୍କୁ ଗୋଟାଏ ଜାଗାକୁ ନିଆ ହେଇଥିଲା, ଗୋଟାଏ ହସ୍ପିଟାଲକୁ, ସେଇଠି ସେ ଦେଖିଲେ ମାଇକ୍ରୋସ୍କୋପରେ କେମିତି ଦେଖାଉ, ତା ଡାକ୍ତରମାନେ ତାଙ୍କୁ ଦେଖାଉଛନ୍ତି। ଗାନ୍ଧୀଙ୍କର ସିନେମା ଚାର୍ଲି ଚାପ୍ଲିନ୍ଙ୍କ ସହିତ ସାକ୍ଷାତ ହେଇଛି, ତେଣୁ ସେସବୁ ଚିତ୍ର ସବୁ ଅଛି। ଏବଂ ବିଭିନ୍ନ ଢଙ୍ଗରେ ବିଭିନ୍ନ ବିଭାଗ, ଖାଲି ରାଜ୍ୟ ସରକାରଙ୍କର ନୁହଁ, କେନ୍ଦ୍ର ସରକାରଙ୍କର, ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କରୁଛି, କାରଣ ବିଶ୍ୱର ସେ ହେଉଛନ୍ତି ଜଣେ ଅନ୍ୟତମ ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ବୋଧ ହୁଏ ଲୋକମାନେ କହନ୍ତି ଯେ ଜିସସ୍ଙ୍କ ପରେ ବା ଶେକ୍ସପିୟରଙ୍କ ପରେ, କାରଣ ଆମର ଯେଉଁ 20ଶ ଶତାବ୍ଦୀର ଶ୍ରେଷ୍ଠ ବ୍ୟକ୍ତିତ୍ୱ ଭିତରେ ଶେକ୍ସପିୟରଙ୍କୁ ନିଆ ହେଇଥିଲା, କିଏ କିଏ କହିଲେ ବି ଆଇନଷ୍ଟାଇନ୍, ଏବଂ ବହୁତ ଲୋକ ବି ମତ ଦେଲେ ମହାତ୍ମା ଗାନ୍ଧୀ। କିନ୍ତୁ ଶେକ୍ସପିୟର ହୁଅନ୍ତୁ ବା ଆଇନଷ୍ଟାଇନ୍ ହୁଅନ୍ତୁ, ଆଇନଷ୍ଟାଇନ୍ ବିଜ୍ଞାନର ଜଣେ ମହାନ ବୈଜ୍ଞାନିକ, କିନ୍ତୁ ସାଧାରଣ ଜନତା ଉପରେ ପ୍ରଭାବ ବିସ୍ତାର କରିଥିବା ମଣିଷ ଭିତରେ ଯଦି କିଏ ସବୁଠାରୁ ଅଧିକ ପ୍ରଭାବ ବିସ୍ତାର କରୁଛି, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ଖାଲି ଭାରତରେ ନୁହଁ, ଭାରତର ତ ଲୋକ ସଂଖ୍ୟା ବର୍ତ୍ତମାନ 130-135 କୋଟି, ବିଶ୍ୱର ସବୁ ଜାଗାରେ, କାରଣ ବର୍ତ୍ତମାନ ଯେତେ ଆପଣଙ୍କର
ଯୁଦ୍ଧ ସରଞ୍ଜାମ ଲୋକ କିଣିବେ, ଯେତେ ସମର ସଜା ଚାଲିବ, ଯେତେ ହିଂସା ଚାଲିବ, ମହାତ୍ମା ଗାନ୍ଧୀ ସେତେ ଆପଣଙ୍କ ମନ ଭିତରକୁ ଆପେ ଛାଏଁ ପଶି ଆସିବେ। ଆପଣ ଡାକିବା ଦରକାର ନାହିଁ। ହିଂସା ହେଲା ମାନେ ଅହିଂସା ଶବ୍ଦଟି ଆସିବ, ଏବଂ ଅହିଂସା ଶବ୍ଦ ଆସିଲେ ନିଶ୍ଚିନ୍ତ ଭାବରେ ମହାତ୍ମା ଗାନ୍ଧୀ ମନ ଭିତରକୁ ଚାଲି ଆସିବେ। ଯାହା ହଉ ବନ୍ଧୁଗଣ, ମୁଁ ଶ୍ରୀଯୁକ୍ତ ଅଭିରାମ ବିଶ୍ୱାଳଙ୍କ ପାଖରେ କୃତଜ୍ଞ। ଯାହା ହଉ ସେ ଆମର କଥା ରଖିକିରି ଅତି କମ୍ ସମୟ ଭିତରେ ଆସିକିରି ଓଡ଼ିଶାରେ ଗାନ୍ଧିଜୀ ଏବଂ ଓଡ଼ିଆରେ ଗାନ୍ଧିଜୀ ମୁଁ ଶୁଣିପାରିଲିନି, ଆମର ରେକର୍ଡ଼ିଂ ହେଇଥିବ ପରେ ଶୁଣିବି, ତେଣୁ ମୁଁ ତାଙ୍କୁ ଆମ ବିଭାଗ ତରଫରୁ ଧନ୍ୟବାଦ ଜଣାଉଛି। ଏବଂ ଆପଣମାନେ ଏଠାରେ ଆସି ସମବେତ ହେଇଥିବାରୁ ଏବଂ ସଂସ୍କୃତି ଚର୍ଚ୍ଚା କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନତା। ବର୍ତ୍ତମାନ ସଂସ୍କୃତି ଚର୍ଚ୍ଚାର ଅନ୍ତିମ ପର୍ଯ୍ୟାୟ। ଆଜିର ଏହି ସଂସ୍କୃତି ଚର୍ଚ୍ଚା ସମ୍ପାନରେ ରାଜନୀତି ବିଜ୍ଞାନୀ ପ୍ରାଧ୍ୟାପକ ଡକ୍ଟର ଅଭିରାମ ବିଶ୍ୱାଳ ମହୋଦୟ ଓଡ଼ିଶାରେ ଗାନ୍ଧିଜୀ ଓ ଓଡ଼ିଆରେ ଗାନ୍ଧିଜୀ ଉପରେ ଏତେ ସୁନ୍ଦର ବକ୍ତବ୍ୟ ରଖିଲେ, ତାଙ୍କର ବହୁମୂଲ୍ୟ ସମୟ ଦେଇ ଏହି ଗବେଷଣା ଭିତ୍ତିକ ତଥ୍ୟ ସମ୍ବଳିତ ଏକ ସନ୍ଦର୍ଭ ପ୍ରସ୍ତୁତ କରିଥିବାରୁ ମୁଁ ତାଙ୍କୁ ପ୍ରଥମେ ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କଠାରୁ ଭବିଷ୍ୟତରେ ଏହିପରି କାର୍ଯ୍ୟ ପାଇଁ ସହଯୋଗ କାମନା କରୁଛି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ମହୋଦୟଙ୍କୁ, ପ୍ରତ୍ୟକ୍ଷ ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂସ୍କୃତି ଚର୍ଚ୍ଚା କାର୍ଯ୍ୟକ୍ରମଟି ବହୁଳ ଭାବରେ ଆଦୃତ ହେବା ସହ ଏହାର ପ୍ରଚାର ଓ ପ୍ରସାର ମଧ୍ୟ ହୋଇପାରିଛି। ଧନ୍ୟବାଦ ଜଣାଉଛି ବିଭାଗୀୟ ନିର୍ଦ୍ଦେଶକ ମହୋଦୟଙ୍କ ଯାହାଙ୍କ ସଦିଚ୍ଛା ଏବଂ ପ୍ରେରଣା ଆମେ ଭବିଷ୍ୟତରେ ମଧ୍ୟ କାମନା କରୁଛୁ। ଏଥିସହ ଆଜି ଆମ ଗହଣରେ ଉପସ୍ଥିତ ବହୁମୂଲ୍ୟ ସମୟ ଦେଇଥିବା ସମସ୍ତ ଶୁଦ୍ଧିବୃନ୍ଦଙ୍କୁ ବିଭାଗ ତରଫରୁ ଧନ୍ୟବାଦ ଜଣାଉଛି। ଉପସ୍ଥିତ ଥିବା ସହକର୍ମୀବୃନ୍ଦ, ଖାସ କରି ଆମର ସଙ୍ଗମିତ୍ରା ମ୍ୟାଡ଼ାମ ଯିଏ ଆସିଥିଲେ, ଏବଂ ଉପସ୍ଥିତ ଥିବା ବରିଷ୍ଠ ପଦରେ ଆଦୃତ ବୁଦ୍ଧିଜୀବୀ, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ବନ୍ଧୁମାନଙ୍କୁ ଧନ୍ୟବାଦ ସହ ଆଜିର ଏହି ସମ୍ପାନକୁ ସମାପ୍ତ କରିବା ନିମନ୍ତେ ସଭାପତି ମହୋଦୟଙ୍କୁ ଅନୁରୋଧ କରୁଅଛି। ଏଥି ସହ ଆମ ସହିତ ଯୋଗାଯୋଗ ବ୍ୟବସ୍ଥା ରହିଛି, ଏଥିରେ ଉପସ୍ଥିତ ରହିବା ପାଇଁ ଅନୁରୋଧ କରୁଅଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଭାରତ।